করি প্রশ্নে নসে বয়া উপদেক্ষম চিতে জ্ঞান জ্ঞানেন তত্ত্বদর্শিন যজ জ্ঞান্ত্বা ন পুনর্মোহ এবং যাস্যসি পাণ্ডব যেন ভূতান্যশেষেণ দ্রক্ষ্যস্যাত্মন্যথোময়ী। ভগবান শ্রী কৃষ্ণচন্দ্র কহুছন্তি, অর্জুন তুমি যেউ জ্ঞান নিমন্তে লোভ প্রকাশ করুথল অবশ্য তাহা এক শুভ বুদ্ধি। জ্ঞান জীব নিমন্তে কল্যাণকারক, অজ্ঞান হি ক্ষতি করে। এ অজ্ঞানকু অবিদ্যা কুহযায়, এহা মায়ার এক প্রভাব। মায়ার মধ্যে অন্য নাম অজ্ঞান, অবিদ্যা, প্রকৃতি, মায়া, অজা, এ প্রকার নানাবিধ নাম রয়েছে মায়ার। তাহা কল্যাণকারক নহে জীব পাই, জ্ঞান অত্যন্ত কল্যাণকারক। তুমি কর্ম করিব না জ্ঞান প্রতি আকৃষ্ট হচ্ছ, এই কথা যে মতে কহিছিল তাহা শুভ বুদ্ধি, মন্দ নুহে। প্রত্যেক মনুষ্যর জ্ঞান প্রতি প্রলোভন আসিবা আবশ্যক, কিন্তু তুম বিচার বিবেকর তথা জ্ঞানর অভাবরু তুমি চাহুথুল যে কর্ম করিবাকু চাহুনি, কিন্তু কর্ম ত্যাগ কলে চলিবনি, কারণ কর্ম বিনা চিত্ত শুদ্ধি হয় না, চিত্ত শুদ্ধি নহলে জ্ঞান লাভ হয় না। জ্ঞান প্রতি লোভ লালস রহিবা উচিত, জীব জ্ঞান লাভ করিবা পরম, সৎভাবনা সৎচিন্তা বা সৎলালসা ঠিক, কিন্তু কর্ম বিনা সেটা সম্ভব হোনি। এই জিনিসটা জানিবাকু হব, বুঝিবাকু হব, কর্ম বিনা জ্ঞান সম্ভব হোনি। তেণু কর্ম করে তার বিভিন্ন স্তর অতিক্রম কলা পরে জ্ঞান লাভ হলে মনুষ্যর পরম লাভ হইগলা। জ্ঞান দ্বারা মনুষ্য স্ব আত্মাকে অনুভব করিপারে, যাহা অবিদ্যা ও জ্ঞানর প্রভাবে অনুভবকু আসে না আত্মা কি পদার্থ। যদিও আত্মা বলি কৌশ এক পদার্থ মানব শরীরে অছি, সকল জীবজন্তু দেহরে মধ্য অছি, এই বিশ্বাসবোধটা নৈসর্গিক ও সহজাত মনুষ্য দেহরে রয়েছে। আত্মা শব্দর সে বহুল ব্যবহার করে মনুষ্য, এবং আত্মাকু প্রকাশ করিবাকু মধ্যে সমর্থ হুয়ে ভাষারে। মোর আত্মাকু বাধিলা, তা আত্মা কলবল হইগলা হে এ পরিস্থিতিরে, আত্মা শরীররু ছাড়িগলানি ইত্যাদি ব্যবহার করে। কিন্তু আত্মা শব্দরে এক প্রকার দেহকু হি সে বুঝে, শরীরকু বুঝে,
ଆତ୍ମା ଉପରେ ବିଶ୍ୱାସ ଅଛି। ମନୁଷ୍ୟ ବହୁ ଶରୀର ଅତିକ୍ରମ କରି 84 ଲକ୍ଷ ଜୁନି ଟପି ମାନବ ଶରୀରକୁ ଆସିଲା ପରେ ତା ଦେହରେ ଜ୍ଞାନର ପ୍ରକାଶ ଘଟେ। ଅନୁଭବକୁ ନ ଆସିଲେ ମଧ୍ୟ ଜ୍ଞାନର ପ୍ରଭାବ ଅଛି, ତେଣୁ ସେ ଆତ୍ମାଙ୍କୁ ମାନେ। ଆତ୍ମା ବୋଲି କୌଣସି ପଦାର୍ଥ ଦେହରେ ନାହିଁ ଏଇଟା ମନୁଷ୍ୟ କହେ ନା, କେବଳ ପରମ ନାସ୍ତିକବାଦୀ ଜଣେ ବିଦ୍ୱାନ। ନାସ୍ତିକ କହିଲେ ଆତ୍ମା ବ୍ରହ୍ମ ଇତ୍ୟାଦି ନାହିଁ ବୋଲି ଯେଉଁମାନେ କହନ୍ତି, ଆସ୍ତିକ କହିଲେ ଆତ୍ମା ବ୍ରହ୍ମ ପ୍ରଭୃତି ଅଛି ବୋଲି ଯେଉଁମାନେ କହନ୍ତି, କେବଳ ଆସ୍ତିକ ହେଇଗଲେ ଆତ୍ମା ଓ ବୁଦ୍ଧିକି ମାନିଗଲେ ତାହା ମଧ୍ୟ ଏକ ଜ୍ଞାନ ବୋଲି ଅଦ୍ୱୈତବାଦରେ କୁହାଯାଇଛି। ନିର୍ଗୁଣ ଉପାସକ, ନିର୍ଗୁଣ ବ୍ରହ୍ମ ଉପାସକ, ସନ୍ନ୍ୟାସୀ ପରମ୍ପରା ବା ଅଦ୍ୱୈତବାଦର ସିଦ୍ଧାନ୍ତ ଯେଉଁମାନେ ଗ୍ରହଣ କରନ୍ତି ସେମାନେ ଏଟାକୁ ମଧ୍ୟ ଜ୍ଞାନ ବୋଲି କହୁଛନ୍ତି। ଆତ୍ମାକୁ ନ ଜାଣୁ କିନ୍ତୁ ଆତ୍ମାକୁ ମାନୁଛି ତ, ସ୍ୱୀକାର କରୁଛି ତ, ଈଶ୍ୱରଙ୍କୁ ସ୍ୱୀକାର କରୁଛି ତ, ସେ ଆସ୍ତିକ। ନାସ୍ତିକ ଆତ୍ମା କିମ୍ବା ଈଶ୍ୱରଙ୍କୁ ମାନେ ନା। ଈଶ୍ୱର କୋଉଠି ଅଛନ୍ତି? ହଁ, ଚାର୍ବାକ ଦର୍ଶନ ବୋଲି ଆମର ଗୋଟେ ରହିଛି ନାସ୍ତିକବାଦ, କିଏ ଜଣେ ବିଦ୍ୱାନ କହିଥିଲେ। ସେ କହିଛନ୍ତି ଭସ୍ମଭୂତସ୍ୟ ଦେହସ୍ୟ ପୁନରାଗମନଙ୍କୁ ତ ଆତ୍ମା ଭକ୍ତ କୋଉଠି କଣ ଅଛି? ଦେହଟା ତ ପଡ଼ିକିରି ଭସ୍ମ ହେଇଗଲା, ଗଲା ଆଉ ଆସିବ କୋଉଠୁ? ଯେ ପୁନର୍ଜନ୍ମ ପୁନର୍ଜନ୍ମ ହଉଛ, ଏଇ ପ୍ରକାର ସେ କହୁଛନ୍ତି। ଯେତେବେଳେ ପ୍ରଶ୍ନ ଉଠୁଛି ଚାର୍ବାକଙ୍କୁ ଯେ ତ ତାହେଲେ ମୃତ ଜୀବ ଆଉ ଜୀବନ୍ତ ଜୀବ ଭିତରେ କିଛି ପ୍ରଭେଦ ନାହିଁ ନା କିଛି ପ୍ରଭେଦ ଅଛି? ଗୋଟେ ମୃତ ଶରୀର ଗୋଟେ ଜୀବନ୍ତ ଶରୀର ଭିତରେ କଣ କିଛି ପ୍ରଭେଦ ନାହିଁ? ଯଦି ଆତ୍ମା ବୋଲି କିଛି ନାହିଁ କେବଳ ଦେହ, ତାହେଲେ ଜଣଙ୍କର ପ୍ରାଣ ଚାଲିଗଲା ପରେ ତ ତାର ଦେହଟା ଅଛି, ତାହେଲେ ଇଏ ଠିକ ଅଛି, ପୂର୍ବେ ଯେମିତି ଥିଲା ଠିକ ସେମିତି ଅଛି, ଏହା କି ଆପଣଙ୍କର ମତ? ସେଠି ଚାର୍ବାକ ଚିନ୍ତାରେ ପଡ଼ିଛନ୍ତି, ସେଠି ସେ ତାଙ୍କର ଯୁକ୍ତି ଦେଖିଛନ୍ତି ଯେ ସେ କହୁଛନ୍ତି ତାଙ୍କ ଯୁକ୍ତିରେ ତଣ୍ଡୁଳ ଭୋଜନ କଲେ, ତଣ୍ଡୁଳ କଲେ ଚାଉଳ, ତଣ୍ଡୁଳ ଭୋଜନ କଲେ ନିଶା ହୁଏ ନା, ଗୁଡ଼ ଭକ୍ଷଣ କଲେ ନିଶା ହୁଏ ନା, କିନ୍ତୁ ଗୁଡ଼ ଓ ତଣ୍ଡୁଳର ମିଶ୍ରିତ ଏକ ବିଶେଷ ଅବସ୍ଥା ଯେଉଁଟାକୁ ସୁରା କୁହାଯାଏ, ସୁରାପାନ କଲେ ଏକ ବିଚଳିତ ଭ୍ରମାତ୍ମକ ନିଶା ଭଳିଆ ଅବସ୍ଥା ଆସେ, ଗୁଡ଼ରେ ଆସୁନି କି ତଣ୍ଡୁଳରେ ଆସୁନି, ପେଟେ ପେଟେ ଭାତ ଖାଉଛେ ଆମେ ନିଶା ହେଇଯାଉନି, ମେଞ୍ଚେ ମେଞ୍ଚେ ଗୁଡ଼ ପିଲାମାନେ ଖାଇଦିଅନ୍ତି ନିଶା ହେଇଯାଉନି, କିନ୍ତୁ ଗୁଡ଼ ତଣ୍ଡଳର ମିଶ୍ରିତ ଏକ ବିଶେଷ ଅବସ୍ଥାରେ ଯେପରି ନିଶାଜାତ ହେଇଯାଏ। ପୁଣି କହୁଛନ୍ତି ହଳଦୀ ଗୋଟିଏ ଅଲଗା ରଙ୍ଗ, ଚୂନ ଗୋଟିଏ ଅଲଗା ରଙ୍ଗ, ଚୂନ ଦେଖିବାକୁ ସମ୍ପୂର୍ଣ୍ଣ ଶୁଭ୍ର ବା ଧଳା, ହଳଦୀ ଦେଖିବାକୁ ହରିଦ୍ରା ରଙ୍ଗ ସମ୍ପୂର୍ଣ୍ଣ ହଳଦିଆ, ମେଞ୍ଚେ ବଟା ହଳଦୀ ମେଞ୍ଚେ ଚୂନକୁ ଯଦି ଆମେ ଏକାଠି କରିଦେବା ସେଟା ଲାଲ ରଙ୍ଗ ହେଇଯାଉଛି ନାଇଁ କି? ଏଟା କିଏ କିଏ ଜାଣିଥିବେ? ବ୍ରାହ୍ମଣ ମାନେ ଜାଣନ୍ତି, ନୂଆ ପଇତା ଲଗେଇଥିବେ, ପଇତାରେ ହଳଦୀ ଲାଗିଥିବ, ଗଣ୍ଠିରେ ହଳଦୀ ଦିଆଯାଏ ପଇତା ମନ୍ତ୍ର ପିନ୍ଧିଲା ବେଳେ, ତାକୁ ଯଦି ସାବୁନରେ ସଫା କରିଦେବେ, ସାବୁନରେ ଚୂନ ଅଛି କ୍ଷାର ଅଛି ସେଇଟା ମିଶିଗଲା କ୍ଷଣି ଲାଲ ରଙ୍ଗ ହେଇଯିବ, ଯୋଉଠି ହଳଦିଆ ହଳଦିଆ ଥିବ ଗଣ୍ଠି ତା ସେଟା ଲାଲ ଦୁଶିବ, ଦୁଇ ଚାରି ଦିନ ପର୍ଯ୍ୟନ୍ତ ରହିବ। ତେଣୁ ହରିଦ୍ରା ଓ ଚୂର୍ଣ୍ଣ
ପରସ୍ପର ମିଶିଗଲେ ଯେପରି ଲାଲ ରଙ୍ଗ ସୃଷ୍ଟି କରନ୍ତି, ଗୁଡ଼ ଓ ତଣ୍ଡୁଳ ମିଶ୍ରିତ ହୋଇ ଯେପରି ନିଶା ସୃଷ୍ଟି କରନ୍ତି, ତଦ୍ରୂପ ପଞ୍ଚମହାଭୂତ ମିଶିଲା ପରେ ଦେହ ଭିତରେ ଏକ ବିଶେଷ ଅବସ୍ଥାରେ, ଗୁଡ଼ ତଣ୍ଡୁଳ ମିଶିକି ତାର ବିଶେଷ ଅବସ୍ଥାରେ ଯେମିତି ନିଶ୍ୱାସ ହୁଏ, ପଞ୍ଚମହାଭୂତ ତ ଶରୀର ଭିତରେ ଅଛନ୍ତି ନା, ଏଇଟାକୁ ମାନୁଛନ୍ତି ସେ ପଞ୍ଚମହାଭୂତରେ ତିଆରି ଦେହ। ଏ ପଞ୍ଚମହାଭୂତ ମିଶିଲା ବେଳେ ଏକ ବିଶେଷ ଅବସ୍ଥାରେ ଚେତନା ବୋଲି ଗୋଟେ ଜାତ ହେଇଯାଏ, ସେଇଟାକୁ ତୁମେ ଆତ୍ମା ବୋଲି କହୁଛ, ବୁଝିଗଲା ଏଇ କଥାଟା? ଚାରି ପାଖ ଦର୍ଶନର ମୂଳ ଜିନିଷ ଏଇଟା। ଅତଏବ ଆତ୍ମା ବୋଲି କୌଣସି ସ୍ୱତନ୍ତ୍ର ପଦାର୍ଥ ନାହିଁ ଚାରିଙ୍କ କହିବା ମତ। ଯଦି ଗୁଡ଼ ତଣ୍ଡୁଳ ମିଶି ସେଇ ଅବସ୍ଥାକୁ ନ ଆସିଲା, ସେ ନିଶା କରି ପଚିବନି, ପଚିଗଲା କି ସଢ଼ିଗଲା କି ବିକୃତ ହେଇଗଲା, ସୁରା ଅବସ୍ଥାକୁ ଆସିଲାନି, ତାହେଲେ ସେ ନିଶା ସୃଷ୍ଟି କରିପାରିବନି। ଗୁଡ଼ ତଣ୍ଡୁଳ ଆମେ ଗୁଡ଼ ତଣ୍ଡୁଳ ମିଶେଇକି ଗୋଳେଇକିରି ଚୋବେଇଲେ ନିଶା ହେବନି, ତାର ଗୋଟେ ବିଶେଷ ଅବସ୍ଥା ଆସିବା ଦରକାର। ସେମିତି ପଞ୍ଚମହାଭୂତର ଏକ ବିଶେଷ ଅବସ୍ଥା ଆସିଲେ ଚେତନା ଜାତି ଜାତ ହେଇଯାଏ, ଏଇଟା ନାସ୍ତିକବାଦ, ଏଇଟା ଆମେ ଆଲୋଚନା କରୁନେ, ଏଇଟା ଗ୍ରହଣୀୟ ନୁହଁ, ଏଇଟା ଗ୍ରହଣୀୟ ନୁହେଁ। ସିଏ ଗୋଟେ ନାସ୍ତିକ ବୋଲି ଯିଏ ମାନୁନାହାନ୍ତି ଆତ୍ମାଙ୍କୁ, ବ୍ରହ୍ମଙ୍କୁ, ଈଶ୍ୱରଙ୍କୁ, ଏସବୁ କିଛି ନାହିଁ, ସେମିତି ଗୋଟେ ନାସ୍ତିକବାଦ ଆମର ଶୁଣିବା ଶାସ୍ତ୍ରମାନଙ୍କରେ ଦେଖିବାକୁ ମିଳେ। ଚାରବାକ ନାମକ କୌଣସି ବିଦ୍ୱାନ ସେଇ ମତ ଟିକେ କହିଥିଲେ, ତାଙ୍କ ମତ ସମ୍ପୂର୍ଣ୍ଣ ଅଗ୍ରାହ୍ୟ ହେଇଛି ସନାତନ ଧର୍ମ, କେହି ତାଙ୍କୁ ପଚାରିନାହାନ୍ତି, କି ସେଟା ଆଲୋଚନା ଚର୍ଚ୍ଚାକୁ ଆସୁନି। ତେବେ ଏମିତି ଗୋଟେ କୋଉଠି ପଢାପଢି କରିଥିଲା ବେଳେ ରହିଛି ତ କହୁଛି। ତେଣୁ ଆତ୍ମା ବୋଲି କୌଣସି ସ୍ୱତନ୍ତ୍ର ପଦାର୍ଥ ନାହିଁ, ଏଟା ଚାରବାକ କହୁଛନ୍ତି। କିନ୍ତୁ ଅଦ୍ୱୈତବାଦରେ ଆସ୍ତିକ୍ୟ ଅର୍ଥାତ୍ ସେ ଆତ୍ମାକୁ ନ ଜାଣୁ, ତାର ଆତ୍ମଜ୍ଞାନ ଉଦୟ ହେଇନି, ତାକୁ ଆତ୍ମା ଅନୁଭବ ହଉନି, ଈଶ୍ୱରଙ୍କୁ କିଛି ଅନୁଭବ କରୁନି, ଖାଲି ଯଦି ମାନୁଛି ମୁଁ ସିନା ଜାଣିପାରୁନି, କିନ୍ତୁ ଭଗବାନ ଅଛନ୍ତି ନା, ଆଉ ଭଗବାନ ଅଛନ୍ତି ଏ ବିଶ୍ୱାସଟା ଯଦି ତାର ଅଛି, ଏବଂ ଆତ୍ମା ନାମକ କୌଣସି ପଦାର୍ଥ ଶରୀରରେ ଅଛି ନା, ଆଉ ଆମେ ଅଜ୍ଞାନୀ ଗୁଡାକ କୁଆଡ଼ୁ ଧରିବା? ସିଦ୍ଧ ମହାପୁରୁଷ ମାନେ ଅନୁଭବ କରୁଛନ୍ତି ଆତ୍ମାଙ୍କୁ, ଆମର ତ ଆତ୍ମଜ୍ଞାନ ଉଦୟ ହେଇନି, ଆମେ ତ ଆତ୍ମଜ୍ଞାନ ସମ୍ବନ୍ଧରେ ଦିନେ ସାଧନ ଭୋଜନ କରିନେ କି ଚିନ୍ତା କରିନେ, ଆମେ କେମିତି ଆତ୍ମାକୁ ଜାଣିପକେଇବା? ଆମେ ଜାଣିନେ ବୋଲି ଅନ୍ଧ ଜାଣି ଦେଖିପାରୁନି ବୋଲି କଣ ସୂର୍ଯ୍ୟ ନାହିଁ ଆକାଶରେ? ଦୃଢ ଭାବରେ ସେମାନେ ମାନନ୍ତି, ଜାଣିପାରନ୍ତିନି, ଆତ୍ମଜ୍ଞାନ ଉଦୟ ହେଇନି, ଆତ୍ମଦର୍ଶନ ହେଇପାରୁନି, ଆତ୍ମା ଅନୁଭବ ହେଇପାରୁନି, କିନ୍ତୁ ଆତ୍ମା ଅଛି ଯୋଗୁଁ ମାନନ୍ତି, ଆତ୍ମା ଅଛି ଏମିତି ମାନନ୍ତି। ସେମାନେ ମଧ୍ୟ ଯୁକ୍ତି ଦେଖାନ୍ତି ଯେ ହୟ ଆମ ଗୋସାଇଁ ବାପା ବୁଢ଼ାଙ୍କୁ ଆମେ ଦେଖିନେ ବୋଲି, ଆମ ପିତାଙ୍କର ପିତା ନାହାନ୍ତି ଆମେ ଦେଖିନେ ବୋଲି, ଆମେ ଦେଖିନେ, ଆମେ ଜାଣିନେ, କିଛି କରିନେ, ଆମ ବାପାଙ୍କର ବାପା ନାହାନ୍ତି, ଆମ ପିତାଙ୍କର ପିତା ନାହାନ୍ତି, ଆମର ପୂର୍ବପୁରୁଷ ନଥିଲେ, ଆମେ ଦେଖିନେ ଜାଣିନେ ବୋଲିକିନି ନାହିଁ, ଏଇଟା ତ କହିଦେଇପାରିବାନି ମାନେ ସ୍ୱୀକାର କରନ୍ତି। ଅଦ୍ୱୈତବାଦରେ ଏମାନଙ୍କୁ ମଧ୍ୟ ଜ୍ଞାନୀ କୁହାଯାଉଛି ଯେ ସ୍ୱୀକାର କଲା ଅସ୍ତି ବ୍ରହ୍ମେତି ଚେତ୍ ବିଦ ପରୋକ୍ଷ ଜ୍ଞାନ ଉଚ୍ୟତେ, ଅସ୍ତି ବ୍ରହ୍ମେତି ଚେତ୍ ବିଦ, ଯିଏ ବ୍ରହ୍ମ ଅଛି ମୁଁ ସିନା ଜାଣିପାରୁନି, କିନ୍ତୁ ବ୍ରହ୍ମ ନାମକ କୌଣସି ପଦାର୍ଥ ଅଛି, ଆତ୍ମା ନାମକ କୌଣସି ପଦାର୍ଥ ଅଛି, ଚେତ୍ ବିଦ, ଚେତ ଶବ୍ଦ ଗୁଡାକ ଅବ୍ୟୟ ଶବ୍ଦ ଗୁଡାକ ତାର ବହୁତ ଭାବ ରହୁଛି, ଚେତ୍ବିଦ ପରୋକ୍ଷ ଜ୍ଞାନ ଉଚ୍ୟତେ ଅହଂ ବ୍ରହ୍ମେତି ଚେତ୍ବିଦ ପ୍ରତ୍ୟକ୍ଷମ ଜ୍ଞାନ ମେଉଛ, ଯିଏ ମୁଁ ବ୍ରହ୍ମ ବୋଲି ଅନୁଭବ କରିଦେଲା ସେଟା ତାର ପ୍ରତ୍ୟକ୍ଷ ଜ୍ଞାନ, ଯିଏ ବ୍ରହ୍ମାନୁଭବ କରିପାରୁନି କିନ୍ତୁ ବ୍ରହ୍ମ ଅଛି ବୋଲି ମାନୁଛି, ଈଶ୍ୱର ଅଛି ବୋଲି ମାନୁଛି, ତାର ଜ୍ଞାନଟା ହେଲା ପରୋକ୍ଷ ଜ୍ଞାନ, ଯେ ଈଶ୍ୱରଙ୍କୁ ଅନୁଭବ କରି ପକେଇଲା ତା ଜ୍ଞାନଟା ହେଲା ପ୍ରତ୍ୟକ୍ଷ ଜ୍ଞାନ, ବୁଝିଲେ? ଏମିତି ଗୋଟେ ବାକ୍ୟ ଆମକୁ ମିଳୁଛି।
ଅଦ୍ୱୈତବାଦୀ ମାନେ ତ ଅହଂ ବ୍ରହ୍ମ ତାକୁ ମାନନ୍ତି, ମୁଁ ବ୍ରହ୍ମ ବୋଲି ମାନନ୍ତି, ମୁଁ ବ୍ରହ୍ମ ବୋଲି ମାନନ୍ତି। ତାଙ୍କର ସିଦ୍ଧାନ୍ତ ଅନୁସାରେ ଆମେ ସେଗୁଡ଼ାକ ତ ଅତି ଜଟିଳ ପଦାର୍ଥ, ଅତି ଜଟିଳ ଜ୍ଞାନ, ଆମେ ତା ଭିତରେ ପଶିପାରିବାନି, ଆଲୋଚନା କରିବାନି। କିନ୍ତୁ ବ୍ରହ୍ମ ସାଥିରେ ନିଜକୁ ସମାନ କରିଦିଅନ୍ତି, ସମାନ କରିଦିଅନ୍ତି। ସେମାନେ ଉଦାହରଣ ଦିଅନ୍ତି ଯେ ଗୋଟିଏ ପୁଷ୍କରିଣୀ ଭିତରେ 50ଟି ଘଟକେ 100ଟି ହାଣ୍ଡି ଯଦି ଆମେ ବୁଡ଼େଇ ଦବା, ସବୁ ହାଣ୍ଡି ଭିତରେ କ'ଣ ପାଣି ନାହିଁ? 100ଟି ହାଣ୍ଡି ବୁଡ଼େଇ ଦେଲେ ପୋଖରୀରେ, ସବୁ ହାଣ୍ଡି ଭିତରେ ତ ହାଣ୍ଡି ଲେଖେ ପାଣି ଅଛି ନା? ପୁଷ୍କରିଣୀ ବ୍ୟାପକ ଏକ ଜଳର ଆସି, ତା ଭିତରେ ପ୍ରତ୍ୟେକ ହାଣ୍ଡି, ଛୋଟ ହାଣ୍ଡିଟିରେ 2 କିଲୋ ପାଣି ଅଛି, ବଡ଼ ହାଣ୍ଡିଟେ ବୁଡ଼ା ହେଇଛି ଏଥିରେ 10 କିଲୋ ପାଣି ଅଛି, ସୁରେଇଟେ ବୁଡ଼ା ହେଇଛି ଏଥିରେ ଲମ୍ବା ଆକାରରେ ପାଣି ଅଛି, ସବୁ ଭିତରେ ପାଣି ଅଛି। ସବୁ ଭିତରେ ଯେମିତି ପୁଷ୍କରିଣୀରେ ବୁଡ଼ା ହେଇଥିବା 100 ଘଟରେ ସବୁଥିରେ ପାଣି ଅଛି, ସେମିତିକା ବ୍ରହ୍ମ ତ ବ୍ୟାପକ, ତା ଭିତରେ ଦେହ ଦ୍ୱାରା, ଦେହ ଭିତରେ ଯେତିକି ବ୍ରହ୍ମ ରହିଗଲା ବ୍ୟାପକ ବ୍ରହ୍ମ, ଦେହ ଯେତିକି ବ୍ରହ୍ମ ପଦାର୍ଥକୁ ଆକ୍ରମଣ କଲା, ଦେହ ଭିତରେ ଯେତିକି ବ୍ରହ୍ମ ପଦାର୍ଥ ରହିଗଲା ସେଟାକୁ ଆମେ ଜୀବ ବୋଲି କହୁଛେ। ଏଇଭଳିଆ ସେମାନେ ସିଦ୍ଧାନ୍ତଟା କରୁଛନ୍ତି। ତେଣୁ ପୋଖରୀର ପାଣି ଯେମିତି ଗୋଟିଏ, ବ୍ରହ୍ମ ସେମିତି ଗୋଟିଏ। ଆଚ୍ଛା, ମାଠିଆ ଭିତରେ ଥିବା ପାଣି ପୋଖରୀଠୁ ଟିକେ ଅଲଗା ହେଇକିରି ଗୋଟେ ରୂପ ସିନା ନେଇଛି, କିନ୍ତୁ ସେଟା ପୁଷ୍କରିଣୀର ପାଣି ତ। ନିର୍ଗୁଣ ସିଦ୍ଧାନ୍ତ ଦୁର୍ବୃତ୍ତି। ତେଣୁ ଜୀବ ଦେହ ଭିତରେ ବ୍ୟାପକ ସର୍ବତ୍ର ପରିପୂର୍ଣ୍ଣ ବ୍ରହ୍ମର ଯେଉଁ ଅଂଶଟି କଟିକିରି ରହିଲା, ଥରେ ଆମର ଏଇଟା ଡିଟେଲ ଆଲୋଚନା ହେଇଥିଲା ଭାଗବତ ଆଲୋଚନାରେ, ଯଦି କିଏ ସେ ମନେ ରଖିଥିବେ, ଯୋଡ଼ିଏ ଶବ୍ଦ କହିଲେ ବୁଝିପାରିବେ। ବନାବଚ୍ଛିନ୍ନ ଆକାଶ, ବୃକ୍ଷାବଚ୍ଛିନ୍ନ ଆକାଶ, ଏଇଟା ଥିଲା କହିଛି। ବନାବଚ୍ଛିନ୍ନ ଆକାଶ, ବୃକ୍ଷାବଚ୍ଛିନ୍ନ, ଯାହା ହଉ, ଏଇ ବାଟରେ ସେମାନେ ସିଦ୍ଧାନ୍ତ କରୁଛନ୍ତି। ଅତଏବ ସେମାନେ ମୁଁ ବ୍ରହ୍ମ ବୋଲି ଅନୁଭବ କରନ୍ତି। ଭକ୍ତମାନେ କିନ୍ତୁ ମୁଁ ବ୍ରହ୍ମ ବୋଲି କହନ୍ତିନି, କାହିଁକି ନା ବ୍ରହ୍ମଟା ଗୋଟେ ନିର୍ଗୁଣ ପଦାର୍ଥ, ଜ୍ୟୋତି ସ୍ୱରୂପ ସର୍ବତ୍ର, ଯେ ତାଙ୍କୁ ସେଟା ସୁବିଧା ହେଇଗଲା। କିନ୍ତୁ ଭକ୍ତି ମାର୍ଗରେ କ'ଣ ହୁଏ, ଈଶ୍ୱରଙ୍କୁ ଉପାସନା କରାଯାଏ, ଈଶ୍ୱର ମହାଶକ୍ତିଶାଳୀ, ପରମ ସମର୍ଥ। ସାଂଖ୍ୟ ଦର୍ଶନ ତ ବ୍ରହ୍ମର କୌଣସି ଶକ୍ତି କି ଗୁଣ ଦେଖେଇ ନାହାନ୍ତି ନା। ବ୍ରହ୍ମ ବୋଲି ଗୋଟେ କେବଳ ଅସ୍ତିତ୍ୱ, ପ୍ରକୃତି ହିଁ ସବୁ କରୁଛି ବୋଲି କହିଛନ୍ତି ସାଂଖ୍ୟ ଦର୍ଶନ। ସାଂଖ୍ୟ ଦର୍ଶନ ଉପରେ ଆଧାରିତ ଅଦ୍ୱୈତବାଦଟା ବେଶୀ ସମ୍ପୂର୍ଣ୍ଣ ରୂପରେ, ସେଟା କପିଳଙ୍କର ଦର୍ଶନ। 6ଟା ଦର୍ଶନ ଅଛି ଆମ ଭାରତ ବର୍ଷର, ସେଗୁଡ଼ାକ ହଉଛି ଆଖି, ସେଇ ଗୁଡ଼ା ଆଖି ଭଳିଆ। ଯାହା ହଉ, ଅସ୍ତି ବ୍ରହ୍ମେତି ଚେତ୍ ବେଦ, ଯିଏ କହୁଛି ଯେ ମୁଁ ସିନା ଜାଣିପାରୁନି, କିନ୍ତୁ ବ୍ରହ୍ମ ନାମକ କୌଣସି ପଦାର୍ଥ ଅଛି, ଆତ୍ମା ନାମକ କୌଣସି ପଦାର୍ଥ ଅଛି, ତାର ଜ୍ଞାନଟା ହେଲା ପରୋକ୍ଷ ଜ୍ଞାନ। ଯିଏ ବ୍ରହ୍ମ ଦ୍ରଷ୍ଟା ହେଇଗଲା, ଆତ୍ମଦ୍ରଷ୍ଟା ହେଇଗଲା, ଦେଖି ପକେଇଲା, ତାର ପ୍ରତ୍ୟକ୍ଷ ଜ୍ଞାନ। ଅହଂ ବ୍ରହ୍ମେତି ଚେତ୍ ବେଦ, ପ୍ରତ୍ୟକ୍ଷ ଜ୍ଞାନମୟ ଅଛ। ଏଇଟାକୁ ଆମେ କାହିଁକି ଆଲୋଚନା କଲେ ନା, ଯିଏ ଈଶ୍ୱର ଅଛନ୍ତି ବୋଲି ମାନିଯାଉଛି, ତାକୁ ମଧ୍ୟ ଛୋଟକାଟିଆ ଜ୍ଞାନୀ ହିସାବରେ ଗ୍ରହଣ କରାଯାଉଛି, ପରୋକ୍ଷ ଜ୍ଞାନ ହେଉଛନ୍ତି। ଏଇଟା କ'ଣ ମଣିଷ ପାଖରେ ସମ୍ଭବ? ଆତ୍ମା ଯଦି ସକଳ ଶରୀରରେ ଅଛି, ମଣିଷ ପାଖରେ ସମ୍ଭବ? ପ୍ରକୃତରେ ବିଚାର କଲେ ଏଗୁଡ଼ାକ ପାଇଁ ଆମର ମନ ହିଁ ଦାୟୀ, ବୁଦ୍ଧି ନୁହଁ। ବୁଦ୍ଧିର ସ୍ଥିତି ଅଲଗା, ସେ ହିଁ ଆତ୍ମାଙ୍କୁ ଅନୁଭବ କରିବ, ବ୍ରହ୍ମଙ୍କୁ ଅନୁଭବ କରିବ। ମନ କେବେ ହେଲେ ଆତ୍ମାଙ୍କୁ ଅନୁଭବ କରିପାରିବନି। ମନକୁ ଆମେ ଯେତେ ସାଧନ ଭଜନ, ପବିତ୍ର, ନିର୍ମଳ, ଶକ୍ତିଶାଳୀ, ତୀକ୍ଷ୍ଣ କଲେ ମଧ୍ୟ ମନର ତ ନାହିଁ ସେଟା, ଆଉ ସେ ଜିନିଷଟା ନାହିଁ ଆଉ। ମନ ନାହିଁ, ଇନ୍ଦ୍ରିୟ ନାହିଁ, ଦେହ ନାହିଁ, ମାନେ କେହି ଈଶ୍ୱରଙ୍କୁ ବା ବ୍ରହ୍ମଙ୍କୁ ଅନୁଭବ କରିପାରିବେ ନାହିଁ। କେବଳ କଲେ ଟିକିଏ କରିବ ବୁଦ୍ଧି,
ବୁଦ୍ଧି ବୁଦ୍ଧି ସହାୟତା କରିବ, ବୁଦ୍ଧି ଦ୍ୱାରା କିଛିଟା ଧରି ହବ, କିଛିଟା ଧରିଲା ପରେ କେମିତି ହେଲା ଆଉ, ଧୀରେ ଧୀରେ ଅଭ୍ୟାସ କଲେ ହବ। ତେଣୁ ଆମର ଯୋଗ ବାଶିଷ୍ଠ କହିଲେ ଯେ ମନଃ ଏବ ମନୁଷ୍ୟାଣାଂ କାରଣଂ ବନ୍ଧମୋକ୍ଷୟ। ମନ କେବଳ ଏଇ ସଂସାରଟାକୁ ଜାବୁଡ଼ି କରି ଧରିବ ଆଉ ଭଲ ବୁଝିବ, ଆକର୍ଷିତ କାମନା ବାସନା ଲାଳସା ମମତା ମୋହ ସବୁଗୁଡାକ ଗଦା ହେଉଛି ମନରେ, ସିଏ ଅନେକ ସମୟରେ ବୁଦ୍ଧିକି ଟାଣିକିରି ବିଚଳିତ କରିଦିଏ ନା। ଆଉ ଯାହାର କାମ କ୍ରୋଧ ପ୍ରଭୃତି ମାନସିକ ବୃତ୍ତି ଗୁଡାକ ପ୍ରଚଣ୍ଡ ହେଇଗଲା, ବୁଦ୍ଧି ଦୁର୍ବଳ, ଦୁର୍ବଳ ବୁଦ୍ଧିକି ସବଳ ମନ ଟାଣିଏ, ନହେଲେ ବୁଦ୍ଧି ସବୁବେଳେ ବୁଦ୍ଧିର ତେଜତା ହେଉଛି ବିବେକ, ସେ କେତେବେଳେ ହେଲେ କହିବୁନି ଯେ ନାଇଁ ମନ୍ଦ କାମ କରେ ମନ୍ଦ କାମ କରେ, ସେଟା ଭଲ ନାହିଁ, ସେ ଭିତରୁ ଗୋଟେ ବାହାରିବ, ଯଦି କରୁଛୁ ଲୁଚେଇ ଚୋରେଇ କରେ, କିଏ ନ ଦେଖିଲା ଭଳିଆ ନ ଜାଣିଲା ଭଳିଆ, ଏଟା ବୁଦ୍ଧି ବତେଇବ। ତୁ ଦୁଷ୍ଟ ଯଦି ମୋ କଥା ମାନୁନୁ ମରିବୁ, ବଡ କଲବଲ ହେଇଯିବୁ, ଏଟା ବୁଦ୍ଧି ବତେଇବ। ତ ତେଣୁ ବୁଦ୍ଧି କିଛି କିଛି ଧରେ, ମନ କେବେ ହେଲେ ଧରିପାରେ ନା। ମନ ଅତି ପ୍ରଚଣ୍ଡ ଭାବରେ ଜଗତଟାକୁ ହିଁ ସତ୍ୟ ବୋଲି ଭାବିଛି, ସେଇ ବୋଧଟା ଆମକୁ କରୁଛି। ଆମର ତ ବୁଦ୍ଧି ପ୍ରଖର ନାହିଁ, ଅଧ୍ୟାତ୍ମ ବୁଦ୍ଧି ନାହିଁ, ଆମେ ତ ବୁଦ୍ଧିକି ଖୋରାକ ଯୋଗେଇ ନାହିଁ। ଗୀତା ଭାଗବତ ଉପନିଷଦ ବେଦ ବେଦାନ୍ତ ଶାସ୍ତ୍ର ପୁରାଣର ମର୍ମ ସବୁ ବୁଦ୍ଧି ଭିତରେ ପୁରେଇନେ, ବୁଦ୍ଧିଟା ଦୁର୍ବଳ, ଖାଇବାକୁ ଦେଲେ ତ ସେ ବଳବାନ ହବ। ବିଭିନ୍ନ ଶାସ୍ତ୍ର ଜ୍ଞାନ ଶାସ୍ତ୍ର ସିଦ୍ଧାନ୍ତ ଭର୍ତ୍ତି କଲେ ତ ବଳବାନ ହବ ବୁଦ୍ଧିଟା, ବୁଦ୍ଧି ଦୁର୍ବଳ। ଇଆଡ଼େ ମନ ଏକଦମ ପରମ ପ୍ରବଳ, ଏଗୁଡ଼ା ମହାସତ୍ୟ, ଏଗୁଡ଼ା ମୋର, ଏଗୁଡ଼ା ମୁଁ ଖାଇବି, ଏଗୁଡ଼ାକୁ ମୁଁ ଭୋଗ କରିବି, ଏଗୁଡ଼ାକୁ ମୁଁ ବିଳାସ କରିବି, ଏ ସମସ୍ତେ ମୋତେ ମାନୁଥିବେ, ଏଇଟା ହେଲା ମନର କାର୍ଯ୍ୟ। ସମସ୍ତେ ମୋତେ ମଣିମା ମଣିମା କହୁଥିବେ, ମୋ ପାଦ ତଳେ ସମସ୍ତେ ନମ୍ର ହଉଥିବେ, ମୁଁ ଇନ୍ଦ୍ର ହେଇଯିବି, ମୁଁ ଚନ୍ଦ୍ର ହେଇଯିବି, ମୁଁ ବ୍ରହ୍ମା ହେଇଯିବି, ଏଇଟା ମନର ବିଳାସନା ଏଗୁଡ଼ାକ। ତେଣୁ ମନ ହିଁ ଚଣ୍ଡାଳ ଆମକୁ, ତେଣୁ ମନଟାକୁ କାଟି ଯଦି ଦେଇପାରିବା ଆମେ ତାର ଫଙ୍କସନଟାକୁ, ସେ ଆଉ କିଛି କରିପାରିବନି। ମନ ଜଗତକୁ ଗ୍ରହଣ ନ କରିବାଟା ହିଁ ବୈରାଗ୍ୟ, ମନ ଜଗତକୁ ଗ୍ରହଣ କରିବାଟା ହିଁ ଦୋଷ। ଏଇଟା ସବୁଠୁ ବଡ଼ ସୁବିଧାରେ କଥା ଟିକେ କହିଲେ ନାହିଁ, କଥା ଶ୍ରବଣରେ, ଏ ତତ୍ଵ ଶ୍ରବଣରେ ବେଶୀ ନାହିଁ, ଭଗବାନଙ୍କ ଲୀଳା କଥା ଶ୍ରବଣରେ ଭଗବାନ ଆମକୁ କହିଦେଇଛନ୍ତି, ହେ ଅର୍ଜୁନ ଜନ୍ମ କର୍ମ ଚମେ ଦିବ୍ୟମ ଏ ବଞ୍ଜୁ ବ୍ୟକ୍ତି ତତ୍ଵତ। ମୋର ଜନ୍ମ କର୍ମ ଶୁଣି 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 ଯେତେବେଳେ ଗୋଟେ ଅନୁଭବ ଆସିଯାଏ, ଆପେ ଆପେ ସଂସାର ପ୍ରତି ବୈରାଗ୍ୟ ଆସେ ନାହିଁ କି। ଯେତେବେଳେ ଭ୍ରମର ଗୀତାମ ଉଦ୍ଧବଙ୍କୁ ପଠେଇଛନ୍ତି ଭଗବାନ ବ୍ରଜକୁ, ଏ ଉଦ୍ଧବ ଟିକେ ବ୍ରଜକୁ ଯାଅ ହୋ, ବ୍ରଜରେ ଉଦ୍ଧବଙ୍କର ଇଚ୍ଛାଟା ଥିଲା, ସେ ପ୍ରଭୁଙ୍କୁ ଉତ୍ତମ ରୂପେ ଅନୁଭବ କରନ୍ତି ଜାଣନ୍ତି, ପ୍ରିୟ ସଖା ଉଦ୍ଧବ ବୁଦ୍ଧି ସପ୍ତମ, ଆଉ କାହାକୁ ଆଉ ପଠେଇବି, ତମେ ଠିକ ଜାଣିବା ଲୋକ, ତମର ସେ ଶକ୍ତି ଅଛି, ତମେ ପାରିବ, ଆଉ ଟିକେ ଚ ବ୍ରଜ। ଆଜ୍ଞା କଣ କରିବି, ନା ତମେ ତ ଜ୍ଞାନୀ ଲୋକ, ବୁଦ୍ଧିମାନ ଲୋକ, ବୃହସ୍ପତିଙ୍କ ଶିଷ୍ୟ, ତମକୁ ଆଉ କଣ ବତେଇବାକୁ ଅଛି, ତମେ ସବୁ କରିବାକୁ ସମର୍ଥ, ମହାନ ଶକ୍ତିଶାଳୀ ତମ ମାନସିକ ଶକ୍ତି, ବୌଦ୍ଧିକ ଶକ୍ତି ତମର ଅତି ପ୍ରଖର। ଏଇ ଯୋଉ ବ୍ରଜାଙ୍ଗନା ଗୁଡିକ ଅଛନ୍ତି, କଣ ପିଲାଦିନର କଥା ସେଗୁଡା କହିବି, ସେ ଗୋଟେ ମୁହଁରେ ପଡି ଯମୁନା କୂଳରେ, ଯମୁନା ଜଳରେ, କୁଞ୍ଜ ନିକୁଞ୍ଜରେ ନାନା ପ୍ରକାର ଖେଳି କଳାପ ଗୁଡି ଆନନ୍ଦ କାଳିଆ ସମୟରେ ହେଇଯାଇଥିଲା, ଆଉ ମୁଁ ଜଣେ ବ୍ରଜରେ ଥିଲି, ମୁଁ ଭୁଲିଗଲି, ମୁଁ ସମ୍ଭାଳି ଯାଉଛି, କିନ୍ତୁ ସେଗୁଡାକ ଆଉ ଭୁଲି ପାରିଲେନି। ଓହୋ, ଯୋଉ ଦୁଃଖ ସେ ପାଉଛନ୍ତି, କାନ୍ଦି କାନ୍ଦି ମରୁଛନ୍ତି, ରକ୍ତ କାନ୍ଦୁଛନ୍ତି, ମତେ ଭୁଲି ପାରୁନାହାନ୍ତି। ଉଦ୍ଧବ, ଜଣେ ଲୋକ ମତେ ପାଇଲେ ଆଉ ଭୁଲି ପାରିବ, ତମେ ବିବେଚନା କର। ଆଉ ମତେ ଯେତେବେଳେ ପାଇଯାଇଥିଲେ, ମୋର ସୁନ୍ଦର ରୂପ, ଲାବଣ୍ୟ, ମାଧୁର୍ଯ୍ୟ, ମୋର ଆଳାପ, ମୋର ମିଠା ମିଠା କଥା, ମୋର ସୁନ୍ଦର ବ୍ୟବହାର, ମୋର ସ୍ନେହଶୀଳତା, ମୁଁ କିଏ ତ ତମେ ଜାଣିଛ, ଏଇସବୁଥିରେ କାହିଁକି କୋଉଥିରେ ହେଲେ ମତେ ତ କିଏ ଟପିବା ଲୋକ ନାହାନ୍ତି, ମୁଁ ତ ସବୁର ଶେଷ ସୀମା,
ଆଉ ମୋତେ ପାଇବା ଲୋକ କିଏ ଛାଡ଼ିପାରିବ କିଅ, ତମେ ଛାଡ଼ିବ ତୁମକୁ କହୁନ, ତେଣୁ ତାଙ୍କୁ ଦୋଷ ଦେଇ ହେବନି। ଦେଶ ମୋର ପ୍ରଭାବଟା ଏଭଳିଆ ଯେ ମୋତେ ଥରେ ଯିଏ ମୋ ସାଙ୍ଗରେ ପଡ଼ିଗଲା ସେ ଝାଡ଼ା ଜୀବନ ଝୁରିଝୁରି ମଲା। ଝିଅ ପିଲା ଗୁଡ଼ାକ, ବ୍ରଜାଙ୍ଗନା ଗୁଡ଼ାକ, ବନବାସିନୀ ଗୁଡ଼ାକ ସରଳ ନିଷ୍କପଟ ଚେତନା, କିଛି ମନରେ ବୁଦ୍ଧି ଯୁକ୍ତି ତର୍କ ନାହିଁ। ତମେ ଟିକେ ଯା ତାଙ୍କୁ ବୁଝେଇ ଦେଇ ଆସିବ, ଟିକେ ବୁଝେଇ ଦେଇ ଆସିବ। ପ୍ରଥମ ବ୍ରହ୍ମଜ୍ଞାନୀ ସକଳ ଶାସ୍ତ୍ରରେ ଧୂଳିଣ ବୃହସ୍ପତିଙ୍କ ଶିଷ୍ୟ ହଉ। ହଉ ଆଜ୍ଞା ଯାଉଛି, ଗଲେ ବହୁତ କଥା ବତେଇଲେ ନାନା ପ୍ରକାର। ଇଏ ଯେମିତି ଉଦ୍ଧବଙ୍କୁ ଦେଖିଲେ କୃଷ୍ଣ ପଠେଇଛନ୍ତି ବୋଲି ଜାଣିଲେ, ସେ ତାଙ୍କର ଦୁଃଖର ବେଦନା କହିଦେଲେ, ଉଦ୍ଧବଙ୍କୁ ଧରି ଅରଣ୍ୟ ଭିତରକୁ ପଳେଇଲେ, ସବୁ ଦେଖେଇଦେଲେ, ଏଇଠି ବସୁଥିଲୁ, ସେଠି ଦୋଳି ଖେଳୁଥିଲୁ, ସେଠି ଫୁଲ ତୋଳୁଥିଲୁ, ସେଠି ଲୁଚକାଳି ଖେଳୁଥିଲୁ, ସବୁ ସ୍ଥାନ ଗୁଡିକ ଦେଖେଇଦେଲେ। ଏଇ ପ୍ରକାର କେତେ ଆନନ୍ଦ ଗୋବିନ୍ଦଙ୍କ ସହ ହେଇଛି। ଉଦ୍ଧବ କହିବଟି ଗୋପୀନାଥଙ୍କୁ, କର କଙ୍କଣର କଣ କଣ କର ପଲ୍ଲବର କନିଷ୍ଠ ମୁଦ୍ରିକା କଙ୍କଣ ହୋଇଲା ଭୁଜକୁ, ଇତ୍ୟାଦି ସବୁ ଆମର କବିମାନେ ଲେଖିଛନ୍ତି। ସେ ଭାବଟାକୁ ସବୁ ବତେଇଲେ, ଉଦ୍ଧବ ବତେଇଲେ, ଉଦ୍ଧବ ବତେଇଲେ। ଉଦ୍ଧବ କହିଲେ ଦେଖ ବ୍ରଜାଙ୍ଗନ, ମାନେ ଶ୍ରୀକୃଷ୍ଣ ହଉଛନ୍ତି ସାକ୍ଷାତ ପରମାତ୍ମା, ସାକ୍ଷାତ ପରମ ବ୍ରହ୍ମ, ସାକ୍ଷାତ ଭଗବାନ, ସାକ୍ଷାତ ପରମେଶ୍ୱର, ସେ ସର୍ବତ୍ର ବିଦ୍ୟମାନ, ତାଙ୍କୁ ସବୁଠି ଅନୁଭବ କର। ଗଛରେ ମାଛରେ ପାହାଡ ପର୍ବତରେ ସବୁଥିରେ ସେ ଭରପୁର ହେଇକିରି ଅଛନ୍ତି। ସିଏ ନ ଥାଇକିରି ସ୍ଥାନ ନାହିଁ, ସିଏ ମଥୁରା ଗଲେ ମଧ୍ୟ ଏଠି ଅଛନ୍ତି ନିର୍ଗୁଣ ରୂପରେ। ଏଗୁଡ଼ା ଯେତେବେଳେ ଶୁଣିଲେ ବ୍ରଜାଙ୍ଗନା ମାନେ ସେଠି କହିଲେ ଯେ ଏ ଉଦ୍ଧବ କଣ ଆମକୁ ବତଉଛ, ହ କୃଷ୍ଣ ତ ମଥୁରାରେ ଅଛନ୍ତି, ତମକୁ ପଠେଇଛନ୍ତି, ତମେ ଆସିଲ, ଆଉ ଏଠି କେମିତି ଅଛନ୍ତି? ଆମ କଣ ନିର୍ଗୁଣ ବ୍ରହ୍ମ କଥା ବତଉଛ, ସାକ୍ଷାତ ପରମେଶ୍ୱର? ଦେଖ ତ ସେ ଗଛ ମୂଳକୁ କିଏ ଠିଆ ହେଇଛି? ଦେଖିଲା ବେଳକୁ ଶ୍ରୀ ଭାବୁଛି ଛାଡ଼ିଲେ ଭଗବାନ ଶ୍ରୀକୃଷ୍ଣ ଆସିଛନ୍ତି, ବୃନ୍ଦାବନ ଛାଡ଼ିକରି ସେ ଯାଇପାରିବେ? କିନ୍ତୁ ଆମେ ପୂର୍ବବତ ଭୋଗ ପାଉନୁ, ଏତିକି ହେଉଛି କଥା। ଏତିକି ବେଳେ ରାଧାରାଣୀଙ୍କ ପାଦ ତଳେ ଗୋଟେ ଭ୍ରମର ଆସିକରି ଗୁଣୁଗୁଣୁ ଗୁଣୁଗୁଣୁ ହେଲା, ଯେମିତି ଗୁଣୁଗୁଣୁ ହେଲା। ଉଦ୍ଧବଙ୍କର ଜ୍ଞାନ ଉଦୟ କରିବା ପାଇଁ ସେ କେତେ ଗୁଡ଼େ କଥା କହିଛନ୍ତି ଯେ, ଯେମିତି ଜ୍ଞାନ ତତ୍ତ୍ୱର ବ୍ରହ୍ମତତ୍ଵକୁ ଗଭୀର ନିଗୁଢ଼ ଦୁର୍ବୃତ୍ତୀୟ, ତାଠୁ ବଳକା ନିଗୁଢ଼ ରସ ତତ୍ତ୍ୱ ଏଇ ଭିତରେ ଅଛି, ରସ ତତ୍ତ୍ୱ। ତ ସେଠି ସେ 10ଟି ଶ୍ଳୋକ କହିଛନ୍ତି, 10ଟି ଶ୍ଳୋକରେ ସେ ଭ୍ରମରକୁ ଗାଳି ଦଉଛନ୍ତି। ଆରେ ଭ୍ରମର, ତୁ ଯା, ତତେ କୃଷ୍ଣ ପଠେଇଛି ଆମକୁ ବୁଦ୍ଧି ବତେଇବାକୁ, ଆମକୁ ଅନୁନୟ ବିନୟ ହେବାକୁ ଆସି କହିଛି। ତା ସ୍ୱଭାବଟା ତ ସେୟା, ତା ଚିର ଜୀବନ ଆମକୁ ଅନୁନୟ ବିନୟ ହେଇ ତା ଜୀବନ ମିଶିଛି, ତୁ ତ ତାର ବନ୍ଧୁ, ଇତ୍ୟାଦି ବହୁତ କଥା ତା ଭିତରେ ଅଛି। ସିଏ 5-10 ମିନିଟର ଜିନିଷ ନୁହେଁ। ଗୋଟିଏ ବାକ୍ୟ ସେଠି ଯୋଉଠି ଆମର ଏଠି ଆବଶ୍ୟକ ହଉଛି, ଜଦନୁ ଜଳିତ ଲୀଳା କର୍ଣ୍ଣ ପିୟୂଷ ବିପୃଟ ସକୃତ ଦନ ବିଧୂତ ଦ୍ୱନ୍ଦ ଧର୍ମା ବିନଷ୍ଟ ଶପତି ଗୃହ କୁଟୁମ୍ବ ଦିନମ ଉତ୍ସୃଜ ଦିନ ବହବ ଇହ ବିହଙ୍ଗା ଭିକ୍ଷୁ ଚର୍ଯ୍ୟା ଚରନ୍ତି। ଆରେ ମଧୁବ ଭ୍ରମର, ତୋ ବନ୍ଧୁର କଥା କଣ କହିବି? ତୋର ସ୍ୱଭାବ, ତୋର ରୂପ, ତୋର ରଙ୍ଗ, ତୋର ଆଚରଣ, ଯାହା ତୋ ବନ୍ଧୁର ସେୟା, ଦି ଜଣ ସମାନ ସ୍ୱଭାବ, ସମାନ ରୂପ, ସମାନ ଗୁଣ ବୋଲି ମିଶିଗଲ ନା? ଆଉ ତୁ ଗୋଟିଏ ପୁଷ୍ପ ଉପରେ କେତେ ସମୟ ହବ ସୁରେ? ମଧୁ ସରିଲେ ତୁ ଚାଲିଲୁ ଆଉ ଗୋଟେ ଫୁଲକୁ, ସେଇ ଅବସ୍ଥା ତୋ ବନ୍ଧୁର। କି ଭାବରେ ଆମ ସହିତ ମିଶୁଥିଲା? ମଥୁରା ପଳେଇଲା, କାହିଁକି ପଳେଇଲା? ତାକୁ ନୂତନ ପୁଷ୍ପ ଦରକାର ହେଲା, ଏଇ ତ ସ୍ୱଭାବ ତମ ଜାତିର ଆଉ କଣ। ଏମିତି ଭର୍ସନା ଗୁଡ଼େ କରିଛନ୍ତି, ଭର୍ସନା ଭିତରେ, ଭ୍ରମରଙ୍କ ଭର୍ସନା ଭିତରେ ବିଶେଷ କୃଷ୍ଣଙ୍କ ପ୍ରତି ଆବେଗ ତା ଭିତରେ ଅଛି। ଏଇ ଶ୍ଳୋକଟିରେ କହୁଛନ୍ତି ଯେ, ତୋ ବନ୍ଧୁର ଗୁଣ କଣ କହିବି, ଶୁଣ ଆମ ପାଦ ଦୂରକୁ ରହ। ସେ ଗୁଣ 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 ଗୁଣ, ୟାଙ୍କର ରାଧାରାଣୀଙ୍କ ପାଦ ତ ପଦ୍ମ ଫୁଲ ଭଳିଆ ଦେଖାଯାଉଛି ନା,
ଏବଂ ସବୁବେଳେ ପଦ୍ମର ଗନ୍ଧ ବି ନିର୍ଗତ ହୁଏ, ଶ୍ରୀକୃଷ୍ଣଙ୍କ ଦେହରୁ ସବୁବେଳେ କସ୍ତୁରୀର ଗନ୍ଧ ବାହାରିବ। ଯେମିତି ରଜନୀଗନ୍ଧା ଫୁଲଟିଏ ତାର ଗନ୍ଧ ବାହାରୁଛି ତା ଦେହରୁ, ମଲ୍ଲି ଫୁଲଟିଏ ତାର ଗନ୍ଧ ତା ଦେହରୁ ବାହାରୁଛି, ଚମ୍ପା ଫୁଲଟିଏ ତାର ଅଲଗା ଗନ୍ଧ ତା ଦେହରୁ ବାହାରୁଛି, ପାଚିଲା ପଣସଟିଏ ତା ଦେହରୁ ଗନ୍ଧ ବାହାରୁଛି। କୃଷ୍ଣଙ୍କ ଦେହରୁ ସବୁବେଳେ କସ୍ତୁରୀ ଗନ୍ଧ ନିର୍ଗତ ହୁଏ, ରାଧାରାଣୀଙ୍କ ଦେହରୁ ପଦ୍ମ ଗନ୍ଧ ନିର୍ଗତ ହୁଏ। ତପ୍ତ କାଞ୍ଚନ ଗୌରାଙ୍ଗୀତ, ତେଣୁ ହାତ ପାଦ ଗୁଡିକ ଲାଲ ଲାଲ ହେଇ ସେ ପଦ୍ମ ବର୍ଣ୍ଣ। ତେଣୁ ଭ୍ରମର ଆସୁଛି କଣ ପାଇଁକି, ପଦ୍ମ ଗନ୍ଧ ମିଳୁଛି, ପଦ୍ମ ଭଳିଆ ଦୁଶୁଛି, ସେ ତ ପଦ୍ମ ପ୍ରିୟ। ଭ୍ରମର ପୁଷ୍କରିଣୀ ଭିତରେ ପ୍ରସ୍ଫୁଟିତ ପଦ୍ମ ଉପରେ ବେଶୀ ବସେ, ତେଣୁ ସେ ବସି ପଡିବ ବୋଲି ଆସୁଛି, ଏଟା ପଦ୍ମ ଫୁଲଟା ବୋଲି ଭାବିକିରି ତାକୁ କହୁଛନ୍ତି। ପଳା ଶୁନା ମା ସ୍ପୃଶାଙ୍ଗରି, ଅଙ୍ଗେରି କହିଲେ ପାଦ ମୋ ପାଦକୁ ଛୁଉନା, ତୋ ବନ୍ଧୁ ଏମିତି କେତେ ଥର ମୋ ପାଦ ତଳେ ପଡିଛି। ବହୁତ ଭିତର କଥାର ସମୟ କଥା ଏହା ଭିତରେ ଅଛି। ସେଇଠି ଗୁଣ କହୁଛନ୍ତି, ତୋ ବନ୍ଧୁର ଗୁଣ, ଯତନୁ ଚରିତ ଲୀଳା କର୍ଣ୍ଣ ପିୟୁଷ ବିପ୍ରୁଟ, ତୋର ବନ୍ଧୁର କଥା ଜନ୍ମ କର୍ମାଦି କଥା ଲୀଳା କଥା ସତସଙ୍ଗରେ ବସିକିରି ଯିଏ ଦଶ ପାଞ୍ଚ ବର୍ଷ ଶୁଣିଦେଲା, ଏ ସଂସାରଟା ତା ପାଇଁ ତୁଚ୍ଛ ହେଇଗଲା, ଏ ସଂସାରଟା ତା ପାଇଁ ତୁଚ୍ଛ ହେଇଗଲା। ଜଦନୁଚରିତ ଲୀଳା କର୍ଣ୍ଣ ପିୟୁଷ ବିପ୍ରୁଟ ସକୃତ ତତକ୍ଷଣାତ୍ ବିଧୂତ ଦ୍ୱନ୍ଦ ଧର୍ମାନି ନଷ୍ଟା, ତାର ଏ ଜଗତଟା ଏଇଟା ଦ୍ୱନ୍ଦ ଧର୍ମୀ, ସଂସାରଟା ହଉଛି ଦ୍ୱନ୍ଦ ଧର୍ମୀ, ଭଲ ମନ୍ଦ ସୁଖ ଦୁଃଖ ରାତି ଦିନ ଜୀବନ୍ତ ମରଣ ଏଇଟା ଦିଟା ସବୁ ଅଛି ଏଠି, ଯୋଡ଼େ ନହେଲେ ସଂସାରଟା ଚଳିବନି। ଗୋଟେ ଦୌଡ଼ିଟେ ଟାଣିବାକୁ ଯେମିତି ଯୋଡ଼େ କଣ୍ଟା ଦୁଇପଟେ ଦରକାର, ଦିଟା ନହେଲେ ଦୌଡ଼ିଟା ତିଷ୍ଠିବନି, ସେମିତି ସଂସାରଟା ତିଷ୍ଠିବା ପାଇଁ ଦ୍ୱନ୍ଦ ଜଣକୁ ଦ୍ୱନ୍ଦ ଧର୍ମ କୁହାଯାଏ। ଏ ମାୟାମୟ ସଂସାରଟା ସାଙ୍ଗେ ସାଙ୍ଗେ ତୁଚ୍ଛ ହେଇଯାଏ, ତୋ ବନ୍ଧୁର କଥା ଯିଏ ଶୁଣି ପକେଇ, ସେ ଜଣେ ବଡ଼ ଭଲ ଲୋକ ହୋଇଥାଉ ଜଣେ ଭଲ ଲୋକ ହୋଇଥାଉ, ସପତି ତତ୍କ୍ଷଣାତ୍ ଗୃହ କୁଟୁମ୍ବ ସକୃତ କହିଲେ ଅଳ୍ପ, ସପତି କହିଲେ ଶୀଘ୍ର, ତତ୍କ୍ଷଣାତ୍ ସପତି ଗୃହ କୁଟୁମ୍ବ ଦିନ ଉତ୍ସୃଜ୍ୟ, ବାପ ମା ପିଲା ଛୁଆ ପୁଅ ଝିଅ ପତ୍ନୀ ସମସ୍ତଙ୍କୁ ପରିତ୍ୟାଗ କରି ନିର୍ମମ ଭାବରେ କୌପନେ ପିନ୍ଧିକିରି ଦାଣ୍ଡକୁ ବାହାରି ପଡ଼େ, ଛେଲୁଆ ଧରି ଦ୍ୱାର ଦ୍ୱାର ଭିତ ମାଗିଥାଏ, ବେକ୍ଷ ଚର୍ଯ୍ୟା ଚରନ୍ତି। ଇଏ ହଉଛି ତୋ ବନ୍ଧୁର ଗୁଣ, ତୋ ବନ୍ଧୁ କଥା ଛାଡ଼େ ତା କଥା ଶୁଣିଦେଲେ। ଅତଏବ ଏଥିରୁ ସିଦ୍ଧାନ୍ତ ହଉଛି ଯେ ସବୁଠୁ ମନକୁ ସଜାଡ଼ି ତାକୁ ଆତ୍ମଜ୍ଞାନ ବ୍ରହ୍ମଜ୍ଞାନ ଦେଇ ତାକୁ ବନ୍ଦୀ କଲେ ସେ ଆଉ ସଂସାର ଆଡ଼କୁ ନ ଟାଣିଲେ ବୁଦ୍ଧି ଆତ୍ମାକୁ ଅନୁଭବ କରିବାକୁ ସମର୍ଥ ହବ, ନହେଲେ ତ ମନ ତାକୁ ଭିଡ଼ିଆ ହଉଥିବ ଇଆଡ଼େ ହଉ ଏ ଜିନିଷଟା ମୁଁ କେମିତି ପାଇବି, ଏଟା ବଢିଆ ଜିନିଷଟେ ମତେ ସେ ବୁଦ୍ଧିବତ୍ତା ବୋଲି ବୁଦ୍ଧିକି ମନ ସବୁବେଳେ ଚାପ ଦବ, ବଳବାନ ମନ ଏ ଧନ ମୁଁ କେମିତି ପାଇବି, ପ୍ରଚୁର ଧନ ଅଛି ଏହାର କେହି ମାଲିକ ନାହାନ୍ତି ଦୁଶୁନାହାନ୍ତି, ମୁଁ ଏଇଟା କେମିତି ନିଜର କରିଦେବି, ମତେ ସେ ବୁଦ୍ଧିବତ୍ତା ବୁଦ୍ଧିକି ତ ଇଆଡ଼େ ଭିଡ଼ିବ ସେ ଉଦ୍ଦେଶ୍ୟ ମନ ହଉ। ତେଣୁ ମନ ତାକୁ ଯଦି ଆମେ ପଙ୍ଗୁ କରିଦବା, ସେଥିପାଇଁ ପାତଞ୍ଜଳି ଚେଷ୍ଟା କରିକିରି ପ୍ରାଣାୟାମ ତାକୁ ବ୍ୟବସ୍ଥା କଲେ ନା ଆଉ ଯେ ମନଟାକୁ ଅକାମୀ କରିଦିଅ, ମନଟା ଯେତେବେଳେ ସଂସାର ପ୍ରତି ଆକୃଷ୍ଟ ହବନି ବୁଦ୍ଧିକି ଆଉ ଇଆଡ଼େ ଭିଡ଼ିବନି, ବୁଦ୍ଧି ତାର ସେ ତା ଫଙ୍କସନ ଆରମ୍ଭ କରିବ, ଧୀରେ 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 ସେ ସେପଟକୁ ଯିବ, ଆତ୍ମାକୁ ଅନୁଭବ କରିବ, ବୁଦ୍ଧିର ସେ ଶକ୍ତି ଅଛି, ବୁଦ୍ଧିର ସେ ଶକ୍ତି ଅଛି ନାହିଁ। ଯଦି ଆମେ ଗୀତା ଭାଗବତ ବେଦ ବେଦାନ୍ତ ପୁରାଣ ଗୋଟେ ପଢିକିରି ବୁଦ୍ଧିଟାକୁ ବଳବାନ କରିଦେଲେ ସେ ମନର ଟାଣୁଆ ହେଇଗଲା, ଆଉ ମନକୁ ଟାଣିବନି, ଟାଣିପାରିବ ମନ ତାକୁ ଆଉ ଟାଣିପାରିବନି ବୁଦ୍ଧିକି ସଂସାର ଆଡ଼କୁ। ତେଣୁ ବୁଦ୍ଧିଟାକୁ ମଧ୍ୟ ବଳବାନ କଲେ ହବ, ନହେଲେ ତ ମନର ଫଙ୍କସନଟାକୁ କାଟିବାକୁ ହବ, ଏ ଯୋଡ଼େ ତ ବାର୍ତ୍ତା ହଉ କ'ଣ, ମନଟାକୁ ଅକାମୀ କରିଦେବାକୁ ହବ ସେ ଆଉ ବୁଦ୍ଧିକି ଜାଣିପାରିବନି ନା। ଯଦି ମନ ଅପେକ୍ଷା ବୁଦ୍ଧିକି ବଡ ବଳବାନ କରିଦିଆଯିବ ଶାସ୍ତ୍ର ଓ ସାଧନ ବଳରେ, ତାହେଲେ ମଧ୍ୟ ବୁଦ୍ଧିକି ଆଉ ମନ ଟାଣିପାରିବନି। ବୁଦ୍ଧିକି ଯଦି ମନ ନ ଟାଣିଲା ଧୀରେ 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 ବୁଦ୍ଧି ସିଆଡ଼େ ଲାଗିଯିବ ଆତ୍ମା, କାହିଁକିନା ତା ସେଟା ପାଖରେ ଅଛି ତ ଆତ୍ମା ପରେ ସେ ଇନ୍ଦ୍ରିୟାଣି ପରାଣ୍ୟା ହୁ ଇନ୍ଦ୍ରିୟ ପରାଙ୍ଗ ମନ ମନସ୍ତୁ ପରା ବୁଦ୍ଧି ଯହ ବୁଦ୍ଧି ପରତସ୍ତୁ ଯହ ବୁଦ୍ଧି ଉପରକୁ ଆତ୍ମା, ଦେହ ଉପରକୁ ଇନ୍ଦ୍ରିୟ, ଇନ୍ଦ୍ରିୟ ଉପରକୁ ମନ, ମନ ଉପରକୁ ବୁଦ୍ଧି, ବୁଦ୍ଧି
ଆତ୍ମା, ତେଣୁ ବୁଦ୍ଧି ଏକାଗ୍ର ଯଦି କଟିଗଲା ସେପଟକୁ ଢଳିଲା ହବ, ଆତ୍ମା ଆଡ଼କୁ ଢଳିଲା ହବ, ଇଏ ହଉଛି କଥା। ତେଣୁ ନିରନ୍ତର ସତ୍ସଙ୍ଗରେ ବସି ଉତ୍ତମ କଥା ଶ୍ରବଣ, ଭଗବାନଙ୍କର ଲୀଳା ମହିମା ଗୁଣ ଜନ୍ମ କର୍ମ ଇତ୍ୟାଦି ଆଡ଼କୁ ଶୁଣିବା ଦ୍ଵାରା ମନର ମଧ୍ୟ ଏପଟ ରୁଚିଟା କମିଯାଏ। କାହିଁକି କି ମନର ଗୋଟେ ଧର୍ମ ଅଛି, ବହୁତ କଥା କୁହାଯାଇଛି ଶାସ୍ତ୍ର ମାନଙ୍କରେ, ଗୁଣି ଋଷି ମାନେ ବିଶ୍ଳେଷଣ କର କହିଛନ୍ତି, ଉପନିଷଦ ମାନଙ୍କରେ ଅଛି ସୂଚନା ସବୁ, ତାକୁ ବିଶ୍ଳେଷଣ କରି କହିଛନ୍ତି ମନର ଗୋଟେ ଧର୍ମ ଅଛି। ମନ ବଡ ସୌନ୍ଦର୍ଯ୍ୟ ପ୍ରିୟ, ବଡ ଆନନ୍ଦ ପ୍ରିୟ, ଏଇ ଗୁଣଟା ତା ପାଖରେ ଅଛି, ଏଇଟାକୁ ଧରିଲେ ମୁନି ଋଷି ମାନେ ମନ ଅତ୍ୟନ୍ତ ଆନନ୍ଦ ପ୍ରିୟ, ମନ ଅତ୍ୟନ୍ତ ସୌନ୍ଦର୍ଯ୍ୟ ପ୍ରିୟ, ଲାବଣ୍ୟ ସୌନ୍ଦର୍ଯ୍ୟ ଏଗୁଡ଼ାକର ପ୍ରିୟ ମନ। ହେଲେ ତାକୁ ଏଇ କଥା ପ୍ରସଙ୍ଗରେ ଯଦି ସେ ଆନନ୍ଦଟା ମିଳିଗଲା, ପରମାର୍ଥ ଆନନ୍ଦଟା ମିଳିଗଲା ଭଗବାନଙ୍କ କଥା ଶ୍ରବଣରେ, ଗୁଣ ଲୀଳା ମହିମା ଇତ୍ୟାଦି ସବୁ ଶ୍ରବଣରେ ଯଦି ଆନନ୍ଦଟା ମିଳିଗଲା ମନକୁ, ପାଞ୍ଚ ସାତ ବର୍ଷ ସତ୍ସଙ୍ଗରେ ବସିଲା ପରେ ଧୀରେ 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 ମନ ଜାଣିଗଲା ଏଇଟା କିଡ଼ିଆ ଆନନ୍ଦରେ, ଏଇଟା କିଡ଼ିଆ ଆନନ୍ଦରେ, ଭଗବାନଙ୍କର ଲୀଳା କଥା ଗୁଡାକ କିଡ଼ିଆ ଆନନ୍ଦ, କାହିଁକିନା ଭଗବାନଟା ଆନନ୍ଦରେ ତିଆରି, ଭଗବତ ବସ୍ତୁଟା ଆନନ୍ଦରେ ତିଆରି, ଏଟା ଆମେ ବାରମ୍ବାର ଆଲୋଚନା କରୁଛେ। କଥା ଶୁଣି ଶୁଣି ଶୁଣିକିରି ମନ ଯେତେବେଳେ ଧରିଲା ସେପଟକୁ ବଡ଼ ଆନନ୍ଦ ଲାଗିଲା, ସେ ଅନୁଭବ କଲା ଯେ ଚିରକାଳ ମୁଁ ରମଣୀ ପ୍ରସଙ୍ଗ କରୁଥିଲି ସେଟା ମତେ ବଡ଼ ଆନନ୍ଦ ଦଉଥିଲା, ଇ ଆନନ୍ଦଟା ତାଠାରୁ ବେଶୀ ଲାଗୁଛି, ସେ ଆନନ୍ଦ ପରେ ଦୁଃଖ ଆସୁଥିଲା, ଏ ଆନନ୍ଦ ପରେ ତ କାଇଁ ଆଠ ବର୍ଷ ହେଲା ମୁଁ ଶୁଣୁଛି କୁଦିନ ଆଉ ଦୁଃଖ ଆସୁନି, ସଂସାର ଆନନ୍ଦ ପରେ ଦୁଃଖ ଆସୁଥିଲା, ଧନରୁ ଦୁଃଖ ଆସୁଥିଲା, ଆନନ୍ଦ ଆସୁଥିଲା ଆଗ ତାପରେ ଦୁଃଖ ଆସୁଥିଲା, ନାଇଁ କି ସଂସାର ପଦାର୍ଥ ଗୁଡାକ ଧର୍ମ ଏହା, ସେ ଆଗ ସୁଖ ଦବ ତାପରେ ଦୁଃଖ ଆରମ୍ଭ କରିଦବ, ପ୍ରତ୍ୟେକ ସଂସାର ପଦାର୍ଥ ଭୋଜନ ଅତ୍ୟନ୍ତ ସୁଖମୟ, ଦଶ ପନ୍ଦର କୋଡ଼ିଏ ବର୍ଷ ଖାଇସାରିଲା ପରେ ଭଲ ମନ୍ଦ ଗୁଡ଼େ ବେମାର ଆରମ୍ଭ ହେଲା, ଦୁଃଖ ଦବାକୁ ଆରମ୍ଭ କଲା, ଧନ ଦୁଃଖ ଦବାକୁ ଆରମ୍ଭ କଲା, ଏଗୁଡ଼ାକ ଆଉ ବର୍ଣ୍ଣନା କରିଲେ, ଏଗୁଡ଼ାକ ତଳ ଶ୍ରେଣୀର ପାଠ, କଲେଜ ପଢ଼ୁଛୁ ଆପଣମାନେ ତ ମାଷ୍ଟର ଯଦି ଗୀତ ଗଲେଣି, ଗୀତା ଶୁଣିଲେଣି, ଗୀତା ପଢ଼ିଲେଣି, ଏ ରାଧାକାନ୍ତ କ'ଣ କୁହାଉଛନ୍ତି ବୋଲି କହି ଦେଉଛୁ, ନହେଲେ ଆମେମାନେ କୋଉଠୁ ଗୀତାର ଯୋଗ୍ୟତା ଆମ ପାଖରେ ଆସିବ, ଏଭଳିଆ ଶାସ୍ତ୍ର ଇଏ ଗୀତା, ବୁଝୁ ନ ବୁଝୁ ଶୁଣୁ ଗୀତା ବୋଲି କହୁଛନ୍ତି। ତ ମନ ଅନୁଭବ କଲା ଯେ ଏ ସଂସାର ଆନନ୍ଦ ଅପେକ୍ଷା ଏଇଟା ବଡ଼ ଆନନ୍ଦ, ଆଉ ମନ ଚିନ୍ତା କଲା ଯେ ବୁଦ୍ଧି ତାକୁ ସେତେବେଳେ ବତେଇଲା, ସୁବିଧା ସୁଯୋଗ ଦେଖିଲେ ଅନୁକୂଳ ମୁହୂର୍ତ୍ତ ଦେଖି ବୁଦ୍ଧି ବତେଇଲା, ଆରେ ସଂସାର ଆନନ୍ଦଟାକୁ ଭୋଗ କରୁଥିଲୁ, ଆଜି ବନ୍ଦ ହୋଇରେ ମନ ସଂସାର ଆଡ଼େ ଦୌଡ଼ୁଥିଲୁ, ଧନ ଦରକାର, ପୁତ୍ର ଦରକାର, ପତ୍ନୀ ଦରକାର, ବୈଭବ ଦରକାର, ପ୍ରଶଂସା ଦରକାର, ବିଳାସ ଦରକାର, ଭୋଗ ଦରକାର, ସ୍ୱାସ୍ଥ୍ୟ ଦରକାର, ସବୁ ସୁଖ ଦରକାର, ସେଟା ପରବର୍ତ୍ତୀ ସମୟରେ ଦୁଃଖ ଦଉଥିଲା, ଆଗ ସୁଖ ଦଉଥିଲା ତାପରେ ଦୁଃଖ ଦଉଥିଲା, ଦେଖେ ଇ ସତ୍ସଙ୍ଗରେ ବସିକିରି ଯୋଉ ଆନନ୍ଦଟା ପାଉଛୁ, ୟା ପଛପଟେ ଦୁଃଖ ଆସୁନି, ଇଏ ଆନନ୍ଦ ଆନନ୍ଦ କେବଳ ବଢ଼ିବାରେ ଚାଲିଛି ସିନା, ୟାର ପଟେ ଦୁଃଖ ନାହିଁ, ବୁଝିଲୁ ମନ ବୁଝୁଛି ଧୀରେ ଧୀରେ, ଏମିତି ଏଇ ସେ ସଂସାରଟାକୁ ଛାଡ଼ିଦିଏ ଭଗବତ ଆନନ୍ଦରେ ମଜିଯାଏ, କଣ ବୁଝିପାରୁଛନ୍ତି ନା କଥାଟା, ଏଇଟା କହୁଛନ୍ତି ଯଦନ ଚରିତ ଲୀଳା କର୍ଣ୍ଣ ପିଉଷ ବିପୃଥ ସକୃତନ ବିଧୂତ ଦ୍ୱନ୍ଦ ଧର୍ମାମିନା ସପଦୀ ଗୃହ କୁଟୁମ୍ବ ଦିନାମ ଉତ୍ସୁର୍ଯ୍ୟ ଜଣା, ଦୁଃଖୀ ରଙ୍କି ଦୁଃଖୀ ଅବସ୍ଥାରେ ଥିଲେ ମଧ୍ୟ ଗୃହ କୁଟୁମ୍ବ ତାଙ୍କୁ ଛାଡ଼ି ଦେଇକିରି ତାକୁ ଭିକ୍ଷା ମାଗିଲି, ଏଡ଼େ ବଡ଼ ଧନୀ ଲୋକ ତୁ ଥିଲୁ, ତୁ ଯାଇକିରି ଭେକ ମାଗୁଛୁ ମା ରୁଟି ଖଣ୍ଡେ ଦିଅ ବୋଲି, ଏଇଟା ତତେ ସୁଖ ଲାଗିଲା କି ଆନନ୍ଦ ଟିକେ ସେ ପାଉଛି, ବିପୁଳ ଧନ ଛାଡ଼ି ଦେଇକିରି ସେଥିରେ ଆନନ୍ଦ କହୁଛି, ସେଟା ଆମେ ସହଜରେ ଧରିପାରିବାନି, କାହିଁକି ଧରିପାରିବାନି, ଆମେ ସେମିତି କରିପାରୁନେ ସେ ଅବସ୍ଥାକୁ ଆସିନେ। ଭାରତ ପ୍ରଭୃତି ମୁନି ଋଷି ଇଏ ମାନେ ରାଜା ମାନେ ଚକ୍ରବର୍ତ୍ତୀ ମାନେ ବିପୁଳ ବୈଭବ ଫୋପାଡ଼ି ଦେଇକିରି ଅରଣ୍ୟ ଭିତରେ ଫଳମୂଳ କ୍ଷେତ୍ରରେ କଣ ଗୋଟେ ଆନନ୍ଦ ପାଉଥିଲେ ନା, କାଲି ତ ଆମେ ଯାଜ୍ଞମଳ ତାଙ୍କ କଥା ଆଲୋଚନା କରୁଥିଲେ। ଅତଏବ ଅର୍ଜୁନ କୋଉ ବାଟରେ ହେଲେ ସଂସାର ପ୍ରତି ବୈରାଗ୍ୟ ଓ ଭଗବାନଙ୍କ ପ୍ରତି ଆକର୍ଷଣ ଏଇଟା ସୃଷ୍ଟି କରିବାକୁ ହବ, ଏଇଟା ସୃଷ୍ଟି କଲା ପରେ ଧୀରେ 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 ଗୁରୁଦେବଙ୍କର ବାକ୍ୟକୁ ଆଲୋଚନା କରୁ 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 କରୁ, ଏଗୁଡ଼ାକ ତ ନାନା ପ୍ରକାରର କଥା ଗୁରୁଦେବ ଶିକ୍ଷା ଦେଇଥିବେ ନା, ସେ ଯୋଉ ଜ୍ଞାନେନ ତତ୍ତ୍ୱଦର୍ଶନ ତତ୍ତ୍ୱଦର୍ଶୀ ଜ୍ଞାନୀମାନେ ଏଭଳିଆ ବହୁତ କିଛି କଥା ଶିକ୍ଷା ଦେଇଥିବେ,
ସେଗୁଡ଼ିକୁ ମନରେ ଚିନ୍ତା କରୁ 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 ଯେତେବେଳେ ସଂସାର ପ୍ରତି ଆକର୍ଷଣ ପୁରା କମିଯିବ ହୋ ଅର୍ଜୁନ, ସେତେବେଳେ ବୁଦ୍ଧି ଏପଟକୁ ଢଳିବ, ମନ ଟାଣୁଥିଲା ନା ସିଆଡ଼େ, ଆଉ ମନ ତ ମଲ ଆଉ ଗୋଟେ ପ୍ରକାର କହିବ ବୋଲେ ଖାଇକିରି ନଥିଲା ଭଳି ଆଉ ତାର ହଲଚଲ ହବାର ଆଉ ଶକ୍ତି ନାହିଁ, ସେତେବେଳେ ବୁଦ୍ଧି ଏପଟକୁ ଢଳିଲା, ତା ପାଖରେ ଥିବା ଏ ପାଖଟା ତ ରୁକି ହେଇଗଲା ନା, ମନ ଯୋଉ ପୁରୁଥିଲା ବୁଦ୍ଧି ଭିତରେ ଏପଟ ଜିନିଷ ଗୁଡାକ କୁପଟ ସଂସାର ଅର୍ଥଙ୍କର ଜିନିଷ ଗୁଡାକ ଏଗୁଡାକ ତଳେ ରୋକି ହେଇଗଲା, ପରମାର୍ଥଙ୍କର ଜିନିଷ ଗୁଡା ଦୃଷ୍ଟି ପଡିଲା, ଆଉ କଣ ବୁଦ୍ଧି ସେପଟକୁ ଗଲା, ବୁଦ୍ଧି ସେପଟକୁ ଗଲା ପରେ ତାର ଅନୁଭବ ହବ ଆତ୍ମାଟା କି ପଦାର୍ଥ, ଆତ୍ମାଟା କି ପଦାର୍ଥ, ଆତ୍ମାଟା କି ପଦାର୍ଥ, କେମିତି କିମାକାର, କେମିତି ଅବସ୍ଥା, କେମିତି ରୂପ, କେମିତି ରଙ୍ଗ, କେମିତି ଗୁଣ, କେମିତି ସ୍ୱଭାବ, କେମିତି ଚରିତ୍ର, ଏଗୁଡାକ ସବୁ ଧୀରେ ଧୀରେ ତାର ଅନୁଭବ ହବ, ଅନୁଭବରେ ତାରି ନା ଜ୍ଞାନ, ତାକୁ ଆତ୍ମଜ୍ଞାନ କୁହାଯାଏ, ଆତ୍ମଜ୍ଞାନ ନିଜକୁ ଅନୁଭବ କଲା ପରେ ତାର ତଳେ ହେଇଗଲା ଅଭ୍ୟାସ ବହୁତ ଦିନ ଧରି, ସେ ଗୋଟିଏ ଉଦାହରଣ ଦେଖୁନାହାନ୍ତି, ମୂର୍ତ୍ତି ବିକି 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 ସାମୁକାରୁ ମୂର୍ତ୍ତି କାଢି କାଢି ବର୍ତ୍ତମାନ ସାମୁଟାକୁ ସାମୁକାଟାକୁ ଦେଖେଇଦେଲେ ସେ କେମିତି କାମ ଥିଲା ତା ଦେହରୁ ବାହାରିବ, ତାର ଅନୁମାନ ହେଇଯାଉଛି, ସାମୁକାଟାକୁ ଦେଖିଦେଲେ ତାର ଅନୁମାନ ହେଇଯାଉଛି ୟା ଭିତରେ ଭଲ ମୂର୍ତ୍ତିରେ ବାହାରିବ, କାହିଁକି ଗୁଣ ଲକ୍ଷଣ ଗୁଡାକ ଜାଣିଯାଉଛନ୍ତି, ତ ସେଇଭଳିଆ ଯେକୌଣସି ଜୀବଟାକୁ ଦେଖିଲେ ତା ଭିତରେ ମୂର୍ତ୍ତିଟା ଦୂଷିବ, ହଉ ମୂର୍ତ୍ତିଟା ଦୋଷୀ ଏଇଟା ମୂର୍ତ୍ତିଟା ସିନା ପାର୍ଥିବ ପଦାର୍ଥ ବୋଲି ଏଟା ପରିପକ୍ୱ ଅପରିପକ୍ୱ କଷି ପାକଳ ଜ୍ୟୋତିର୍ବାମ ଦାମିକା ବଡ ଛୋଟ ଏମିତି ସବୁ ଆସୁଛି, ଆତ୍ମାର ତ ସେସବୁ ଗୁଣ ନାହିଁ, ଆତ୍ମା ତ ସବୁ ଗୋଟିଏ ନା, ସେତିକି ବେଳେ ସେ ଦେଖିବ ଯେ ମୁଁ ଯାହା ଏସବୁ ଗୁଡିକ ତା ଉପରେ ଥିବା ଖୋଳ ଗୁଡାକ ଏକଦମ ଅଲୋଡ଼ା, ଯେ ତାକୁ ସାମୁଦା ଫୋପାଡ଼ିଲା ଭଳିଆ ଫୋପାଡ଼ି ଦେଇକିରି ପଳେଇଲେ ଆଉ ବୁଲିଲେନି, ତେଣୁ ଦେହ କୌଣସି ମୁଠେ ଗ୍ରହଣ କରେ ନା ଆତ୍ମଜ୍ଞାନୀ, କେବଳ ଆତ୍ମଟିକି ଦେଖେ, ନିଜ ତୁଲ୍ୟ ଅନୁଭବ କରେ ବୋଲି ଆତ୍ମନି ଦ୍ରକ୍ଷସି, ନିଜ ଭଳିଆ ଅନ୍ୟମାନଙ୍କୁ ଦେଖେ, ଏ ଜଗତଟା ଆତ୍ମମୟ ବୋଲି, ଏବଂ କିଛି କାଳ ପରେ ଆତ୍ମଜ୍ଞାନରେ ବହୁତ ଦିନ ବିତିଯାଏ, ହୁଏତ କେତେ ଜନ୍ମ ବିତିଯିବ, ତାପରେ ସେ ଅନୁଭବ କରିବ, ଏ ବୁଦ୍ଧି ତାର ଏଇ ଚିନ୍ତନ କରିବ ଯେ ଏଠି ଆତ୍ମା, ଏ ସବୁ ଆତ୍ମା ସବୁ ଗୋଟିଏ ପ୍ରକାରର ଗୋଟିଏ ଜିନିଷ, କିଛି ହେଲେ ବିଭେଦ ନାହିଁ, ଅନନ୍ତ କୋଟି ଆତ୍ମା, ଏ ଅନନ୍ତ କୋଟି ଆତ୍ମାର ସମାହାରଟାକୁ ଯେତେବେଳେ ସେ ଚିନ୍ତା କରିବ, ଏକତ୍ର ଅନୁଭବ କରିବ, ସେତେବେଳେ ତାର ବ୍ରହ୍ମ ଜ୍ଞାନ ଉଦୟ ହେବ, ଧୀରେ ଧୀରେ ଈଶ୍ୱର ଜ୍ଞାନ ଉଦୟ ହେବ, କଣ ଉଦୟ ହେବ, ଏ ଯେତକ ଆତ୍ମା ଅଛନ୍ତି ଏ ସବୁ ଗୁଡାକ ତ ଗୋଟିଏ ପ୍ରକାରର, ସେ ଏକାଠି ଜମା ହେଇଗଲେ, କିନ୍ତୁ ଗୁଡ଼ିଏ ଧାନ ଏକାଠି ଜମା ହେଇଗଲେ ଆମେ ତାକୁ କହୁ ଧାନ ଗଦା ବା ରାଶି କହନ୍ତିନି, ଧାନ ରାଶି ରାଶି କହନ୍ତିନି, ଏଗୁଡ଼ାକ ସବୁ ଧୀରେ ଧୀରେ ଆମେ ଦୂରେଇ ଗଲେଣି, ଖଳାରେ ଧାନ ଅମଳ ହେଇକିରି ଯେତେବେଳେ ଜମା ହେଇଥିବ ଗଦା ହେଇଥିବ ମାପ ହବ ବୋଲି କି ବିକ୍ରି ହବ ବୋଲି ଅମଳ ହେଇଗଲା ଗଦା ହେଇଛି ତାକୁ ରାଶି କହନ୍ତି, ତା ନାଁ ହଉଛି ରାଶି, ସେମିତି ଏଇ ବ୍ରହ୍ମାଣ୍ଡର ସବୁତକ ଆତ୍ମାକୁ ସେ ଅନୁଭବ କଲା, ଏଇ ବ୍ରହ୍ମାଣ୍ଡର ଟୋଟାଲଟାକୁ ସେ ବୁଝିଲା ଯେ ଏଇଟା ହଉଛନ୍ତି ବିଶ୍ୱାତ୍ମା, ପ୍ରଥମେ ଧରିବ ସେ ହିରଣ୍ୟ ଗର୍ଭ, ତାପରେ ଶାସ୍ତ୍ରରୁ ନାନା ପ୍ରକାର ଜିନିଷ ବୁଝି ବୁଝି, ଗୁରୁ ମୁଖରୁ ନାନା ପ୍ରକାର ଜିନିଷ ବୁଝି ବୁଝି, ଆରେ ଏମିତି ତ କୋଟି କୋଟି ବ୍ରହ୍ମାଣ୍ଡ, ସବୁ ବ୍ରହ୍ମାଣ୍ଡରେ ତ ଏମିତି ଆତ୍ମା ଅଛନ୍ତି, ସବୁ ବ୍ରହ୍ମାଣ୍ଡରେ ତ ହିରଣ୍ୟ ଗର୍ଭ ହଉଛନ୍ତି, ଇଏ ସବୁ ହିରଣ୍ୟ ଗର୍ଭ ଗୁଡାକ ମିଶିଗଲେ ଯିଏ ସିଏ ହଉଛନ୍ତି ପରମବ୍ରହ୍ମ, ସଟକଟ ବାଟରେ ଆମେ ଜିନିଷଟାକୁ ଚିନ୍ତା କଲେ, ଅତଏବ ଅର୍ଜୁନ ଏ ଜୀବ ଗୁଡାକୁ ପ୍ରଥମେ ସେ ନିଜ ତୁଲ୍ୟ ଅନୁଭବ କରେ, ନିଜ ଭିତରେ ଅନୁଭବ କରେ, ଏଟା ନିଜ ଭିତରେ ବୋଲି କୁହାଯିବନି, ନିଜ ଠାରେ ବା ନିଜ ତୁଲ୍ୟ ଏହା ବୁଝିବାକୁ ହବ, ଏବଂ ପରବର୍ତ୍ତୀ ସମୟରେ ଧୀରେ ଧୀରେ ବହୁତ ଦିନ ଅନ୍ତେ ତ ଆତ୍ମଜ୍ଞାନୀ ବ୍ରହ୍ମଜ୍ଞାନୀରେ ପରିଣତ ହୁଏ, ଏଇ ମାର୍ଗରେ କୋଉ ମାର୍ଗରେ ଏଇଟାକୁ ରାସ୍ତାଟାକୁ ଦେଖନ୍ତୁ,
ମୁଁ ଯେପରି କୋଟି କୋଟି ଅନନ୍ତ କୋଟି ଅଗଣନ ଅସଂଖ୍ୟ ଆତ୍ମା ସେପରି ଏ ସବୁଗୁଡିକ ବ୍ରହ୍ମାଣ୍ଡ ଭିତରେ ରହିଛନ୍ତି। ଇଏ ହଉଛନ୍ତି ବିଶ୍ୱାତ୍ମା, ବିଶ୍ୱରେ ଥିବା ସମସ୍ତ ଆତ୍ମା ଆମର ଏଇ ବିଶ୍ୱରେ ଯେତିକି ଅଛନ୍ତି ବ୍ରହ୍ମାଣ୍ଡରେ ଅଛନ୍ତି, ଇଏ ହଉଛନ୍ତି ବିଶ୍ୱାତ୍ମା। ବିଶ୍ୱ ରୂପ ବୋଲି ଯୋଉଟା ଦେଖିଲେ ସେଇଟାକୁ ଦେଖିଲେ ନା ଅର୍ଜୁନ, ଭଗବାନ ବିଶ୍ୱରୂପଟା ଦେଖେଇଲେ, ସ୍ଥୂଳ ରୂପଟା ଦେଖେଇଲେ, ସ୍ଥୂଳ ରୂପଟା ଦେଖିଲେ ହିରଣ୍ୟ ଗର୍ଭର ସ୍ଥୂଳ ରୂପଟା, ଯୋଉଟାରୁ କୋଟି କୋଟି ଦେବ ତା କୋଟି କୋଟି ଋଷି, କୋଟି କୋଟି ମନୁଷ୍ୟ, କୋଟି କୋଟି ବ୍ୟାଘ୍ର, କୋଟି କୋଟି ସର୍ପ ସୃଷ୍ଟି, ଏଗୁଡା ସବୁ ଆତ୍ମା ଉପରେ ତ ଗୋଟେ ଗୋଟେ ଖୋଳ ଆଉ କ'ଣ, ଆତ୍ମା ଉପରେ ଗୋଟେ ଗୋଟେ ଖୋଳ, ଖୋଳୁଟାକୁ ଆମେ ଧରୁଛେ ଭିତର ଜିନିଷକୁ ଧରୁନେ, ଖୋଳୁଟା ଭିନ୍ନ ପ୍ରକାରର ସବୁ ଭିନ୍ନ ଭିନ୍ନ ପ୍ରକାରର, ସାପୁଟା ଲମ୍ବା ବିଲୁଆଟା ସେ ଗୋଟେ ପ୍ରକାରର, ବାଦୁଡ଼ିଟା ସେ ଗୋଟେ ପ୍ରକାରର, ପକ୍ଷୀଟା ମାଛଟା ସେ ଗୋଟେ ପ୍ରକାରର ଗଠନ, ମଣିଷଟା ସେ ଗୋଟେ ପ୍ରକାରର ଗଠନ, ମାଙ୍କଡ଼ଟା ସେ ଗୋଟେ ପ୍ରକାର ଗଠନ, କେଞ୍ଚୁଆଟା ଜିଆଟା ସେ ଗୋଟେ ପ୍ରକାର ଗଠନ, ଏମିତି ନାନା ପ୍ରକାର ଗଠନଟା ବାହାର ଦେହଟାର ଗଠନ ଅଲଗା, କିନ୍ତୁ ଆତ୍ମାଟା ସେ ଗୋଟିଏ। ଇଏ ତ ଦେହଟାକୁ ଛାଡ଼ି ଦେଇଛି, ଦେହଟାକୁ ଭୁଲି ଯାଇଛି, ଆତ୍ମଜ୍ଞାନୀ କେବଳ ଆତ୍ମାଟାକୁ ଦେଖୁଛି, ଏ ବ୍ରହ୍ମାଣ୍ଡ ଭିତରେ ଥିବା ସବୁତକ ଆତ୍ମାଙ୍କୁ ସେ ଅନୁଭବ କଲା। ଏ ସବୁତକ ଆତ୍ମା ଗୋଟିଏ ବ୍ରହ୍ମାଣ୍ଡର, ଧୀରେ ଧୀରେ ତାର ଜ୍ଞାନ ଆଉ ବ୍ୟାପକ ହେଲା, ଏମିତି ଗୋଟିଏ ବ୍ରହ୍ମାଣ୍ଡରେ ଥିବା ଆତ୍ମାଙ୍କୁ ଯେତେବେଳେ ସେ ସମ୍ପୂର୍ଣ୍ଣ ଅନୁଭବ କରିବ ସେତେବେଳେ ସେ ପରମାତ୍ମା ବା ପରମ ବ୍ରହ୍ମ ବୋଲିକିରି ଅନୁଭବ। ଆମେ ଯୋଉ ବାଟରେ କହିଲେ, ଆମେ ଯୋଉ ବାଟରେ କହିଲେ, ଏଇ ବାଟରେ ବିଚାର କଲେ ଯେ ଜଣଙ୍କର ସାଧାରଣ ଭାବରେ ହବ ଅନୁଭବ, ତେବେ କୋଟି କୋଟି ବ୍ରହ୍ମାଣ୍ଡରେ ଥିବା ସବୁତକ ଆତ୍ମା ଏକାଠି ହେଇଗଲେ, ସବୁତକ ଆତ୍ମା ଏକାଠି ହେଇଗଲେ ସେଇଟା ପରମ ବ୍ରହ୍ମ ନାହିଁ, ପରମ ବ୍ରହ୍ମ ଆଉ କିଛି ଅଲଗା ଜିନିଷ। ଏଇ ବାଟରେ ଆମେ ବୁଝିବାକୁ ଚେଷ୍ଟା କରୁ, ଏଇ ବାଟରେ ଆମେ ବୁଝିବାକୁ ଚେଷ୍ଟା କରୁଛେ, ଆଉ ଆମେ ସେଆଡ଼କୁ ଯିବାନି, ଆମ ପାଇଁ ଏତିକି ଯଥେଷ୍ଟ। ଆମେ ସବୁବେଳେ ଉଦାହରଣ ଦଉ ନାଇଁ କି, ଚୁଡ଼ା ଭଜାରେ ମୁହାଙ୍କିଆ ହେଇଛି ଏତିକି ମୁହାଟେ, ଝିଅର ଶାଶୁ ଘରକୁ ଯିବୁ ନବ ବୋଲିକିରି ଏଡ ବଡ ମୁହାଟେ ତିଆରି ହେଇଛି, ତା ଭିତରେ ଲକ୍ଷ ଲକ୍ଷ ଚୁଡ଼ା ଭଜା ଅଛି, ସବୁ ଏକାଠି ହେଇଯାଇଛନ୍ତି। ସେଗୁଡ଼ିକ ଯଦି ଆଠ ଦିନ ପାଞ୍ଚ ଦିନ ରହିଗଲା, ତାହେଲେ ଯଦି ଗୋଟି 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 ଖସି ପଡ଼ନ୍ତି, ସବୁ ଗୋଟି ଗୋଟି ହେଇଯାଆନ୍ତି, ମଝିରେ ଖଣ୍ଡେ ଥାଏ। ସେମିତିକା ଆମେ ଏଇଟାକୁ ଉଦାହରଣ ଦେବୁ ନା, ତ ସମସ୍ତ ଆତ୍ମାର ସମସ୍ତି ପରମାତ୍ମା, ଏଇଟା ଠିକ ଯୋଗ ମାର୍ଗର ପରମାତ୍ମା ହିସାବରେ, କିନ୍ତୁ ଭାଗବତ ବସ୍ତୁ ବୋଇଲା ବେଳକୁ ସେ ଆଉ ଟିକେ ବଡ ଜିନିଷ, ଆଉ କିଛି ଅଲଗା ଅଛି। କାହିଁକି ନା ଆମେ ଯୋଉ କଥାଟା କହିଦେଲୁ, ତ ଆମେ ବାକ୍ୟରେ ପ୍ରକାଶ କରିଦେଲେ, ଆପଣମାନେ କିଛି କିଛିଟା ଧାରଣା କରିଥିବେ, ଯେ ବୁଦ୍ଧିମାନ ଲୋକ ଟିକେ ଶାସ୍ତ୍ର ଜ୍ଞାନ ଥିବ, ସେ କିଛି କିଛିଟା ଧାରଣା କରିଥିବେ ଯେ ଆତ୍ମଜ୍ଞାନୀ କେମିତି ବ୍ରହ୍ମ ଜ୍ଞାନ ଲାଭ କଲା ବୋଲିକିରି, କିନ୍ତୁ ବ୍ରହ୍ମ ଯେ ଅନିର୍ବଚନୀୟ ତାକୁ ଭାଷାରେ କହି ହେବନି, ଆମେ କେମିତି କହିବା, ତେଣୁ କଣ ଗୋଟେ ଆଉ ଅଲଗା ଜିନିଷ ତା ଭିତରେ ଅଛି ନା, ଆଉ ଆଜ୍ଞା ସେ ଅଲଗା ଜିନିଷ ଆମେ କେମିତି ପାଇବୁ, ସାଧନ କର, ସାଧନ କଲେ ସେଟା ଅନୁଭବରେ ଆସିବ, ସେଟା ଭାଷାରେ ଆସିବ, ବୁଝିପାରିଲେ ନା। ଏଇଭଳିଆ ଅର୍ଜୁନ ଆତ୍ମଜ୍ଞାନୀ ସମସ୍ତ ଆତ୍ମାଙ୍କୁ, ଅଶେଷ ପ୍ରାଣୀଙ୍କୁ, ଅଶେଷ ଭୂତଙ୍କୁ ପ୍ରଥମେ ନିଜ ତୁଲ୍ୟ ଅନୁଭବ କରେ, ତାପରେ ମୋ ଠାରେ ଅନୁଭବ କରେ, ମୋ ଠାରେ ଅନୁଭବ କରେ। ମୋ ଠାରେ ବୋଲି ଯେ ମୟି ଶବ୍ଦଟି କହିଲେ, ତାକୁ ଆଉ ଗୋଟେ ବାଟରେ ଗଲେ ଆମେ ବ୍ୟାଖ୍ୟା କରିପାରିବା, ଏଇଟା ମୟି ବୋଲି କହିଛନ୍ତି, ମୋ ଠାରେ ଅନୁଭବ କରେ। ଦ୍ରକ୍ଷ ସେ ଆତ୍ମନେ ନିଜ ଆତ୍ମାରେ ଅନୁଭବ କରେ, ଯେ ସବୁଗୁଡାକ ମତୁଲ୍ୟ, ଏ ସବୁଗୁଡାକ ଆମେ ଏକ, ଉପର ଖୋଳ ଗୁଡାକ ଖାଲି ଦେହ ଗୁଡାକ ଅଲଗା ଅଲଗା, ଏ ଜ୍ଞାନଟା ତାର ଉଦୟ ହୁଏ, ତାର କିଛି କାଳ ପରେ ସବୁଗୁଡାକୁ ମୋ ଠାରେ ଦେଖେ। ଏଇ କଥା ଏଠି ଭଗବାନ କହୁଛନ୍ତି ଯେ ଜଜ୍ଞାନ ପୁନର୍ମୋହ ଏବଂ ଯାଶସି ପାଣ୍ଡବ ଯ
येन भूतान्यशेषेण द्रक्षसात्वम्यथोमयी येन जेऊ ज्ञान द्वारा अशेष प्राणी को निज तुल्य अनुभव करे निज ठारे बोली कह अर्थ हए किए कहते निज भितर किए कहते से गुडाक आम ओडिया भाषा संस्कृत वस्तु को कौन पूरा प्रकाश करहब कि भाषार बुझाक हम भूतानी अशेषण आत्मानी द्रक्षसी ज्ञान चक्षुरे देखा सेटा ई आखिरे देखा नुह आम भितर बोली कहले आमको ई गुडाक भितर भाया दिशुची रक्त मांस देहटा भाया ना स्व आत्मातुल्य समस्त अनुभव करे परिशेष सब आत्मा गुड़िक मोठारे अच्छा यहाँ तार अनुभव को आसे जो सकल जीव आत्मा ईश्वर अंश रूपे अनुभव हम से ईश्वर ज्ञान मई कि भाया जीव मैने ईश्वर ठारे किपरी अच्छा मुख्य बोले पुणी आउे से स्तर को पड़ेगा जीवर स्थान हूँ भगवान पाखरे आलोकर स्थान हूँ सूर्य पाखरे सूर्य जुआड़े जाऊँगी आलोक सियाड़े पड़ोसी नहीं कि सूर्य जुआड़े जाऊँ क्या डिबीटा डिबीरी कहीं जलाऊे सीटा से घर को नहीं गले आलोकटा से पलैला नहीं रहा कि तेणु भगवान जुआड़े जीवे सियाड़ को जीव जीवात्मा गुडाक यहाँ हूँ प्रकृत अवस्था कितु जे मायारे पड़गला माया टाणी माया एक विशेष शक्ति से जापार नहीं तेणु मायारु उद्धार हो ईश्वर चिंतन पूर्वक ब्रह्म ज्ञान लाभ कर तेब जा तुम ज्ञान पाइब ना कह तो महाप्रभु मु कर्म कर ज्ञान आड़ पल पलो एतक कले जा भगवान बतेले समय विलंबित होगा मत समय हबनी।